পরম প্রভু শ্রী অরবিন্দ দিব্য জননী শ্রীমা উপস্থিত সমস্ত অপা ভাই মানুষ সাদর সপ্রেম প্রণাম। আজি আমি গতানুগতিক ধারার সামান্য ব্যতিক্রান্ত হয়ে আলোচনা করিবা মনুষ্যর প্রকৃতি, নেচার অফ ম্যান, তার উপরে আমি আলোচনা করিবা। অনলাইন এবং অফলাইন রে উপস্থিত থিবা সমস্ত প্রণাম। মনুষ্যর প্রকৃতি কিছু সময় পূর্বরু আউ থরে আপনাদের কহি রখে, আজ আমি গতানুগতিক ধারায় সাবিত্রী পর্যঙ্গে যে অপা মানে আমার ক্লাসে জয়েন করতে সে আমার পাখে অনেক ঘরে আমি বসে ক্লাস নৌ। চারিটা বেড়ে আমি এইভাবে প্রশ্ন আসি গোটে পাঠচক্র অফলাইন পাঠচক্রে আমি বসি অনেক অপা মানে সেথিরে মধ্যে প্রশ্ন আসি সেইভাবে এক প্রশ্ন আসি আমি কি আমি কুয়াড়ে যাচ্ছ কম আমার জীবনর লক্ষ্য তাকে নিয়ে আমি সংক্ষিপ্ত আলোচনা করে সংক্ষিপ্ত কহি হবনি 1 ঘন্টার আলোচনা করে। পরবর্তী অবস্থায় আউ কিছু প্রশ্ন মধ্যে আমার পাখ আসি যে প্রশ্নর মীমাংসামূলক এক আলোচনা পাই আমি হুয়েত এই সন্ধ্যাবেলে সেই সেশনটা আমি বাছিল মনুষ্যর প্রকৃতি। গোটে ছোটিয়া কথার আমি আরম্ভ করিবা। মনুষ্য প্রকৃতি মলে তুটে ঘুষুরি প্রকৃতি পঙ্করে লোটে। আপন মানে জানিছেন যদি 12 বর্ষ কুকুরর লাঙ্গুড়কু গোটিয়ে বাউঁশ নলী ভিতরে রখি দিয়া যায় এবং 12 বর্ষ পরে মধ্যে তাকে যদি বাহার করে দিয়া যায় যৌ বঙ্কা কু সেই বঙ্কা কিছু পরিবর্তন হবার না। সেথিপাই সংস্কৃতরে গোটে 2টি লাইন আপনার শুনিথিবে, প্রকৃতি নৈব মুচ্যতে যদি মুচ্যতে শনি শনি। প্রকৃতি নৈব মুচ্যতে প্রকৃতি কিন্তু মুচ্যতা মানে ছাড়ি করে জীবন নাই, যদি মুচ্যতে শনি শনি ধীরে ধীরে যদি ছাড়িব তাহলে ধীরে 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 জমা নাই, যদি ধীরে ধীরে বদলু থাকে তাহলে মনীষ কেবেঠার দেবতা হয়ে চলতে কাহিকি বদলু কোন তার অসুবিধা আছে। গোটে ছোটিয়া কথা কহিলে আপনার মনে পড়ব, থরে জনে জ্ঞানী ধূত এবং এক যাহাকু কহন্তি আপনার ইয়ে বিশ্বাসকারী যে ইয়াড়ু সাড়ু যে বাহ্য কথার বিশ্বাস করুথিবা জনে লোক থাকে জ্ঞানী লোক, তা মুন্ডুকু হঠাৎ গোটা জিনিস পৌঁছিলা সে বুলিলা যে লোককে দেখিলা কহিদেলা যে রাজাঙ্কর কালি তাঙ্ক রাজাঙ্ক ঘরে ভোজি হব, ভাল গোটে বড় পার্টিটাই অছি সেথিরে সব খাইবাকে যাব, বেশলেস কিছু গুণ নাই। কারণ প্রথমে আপনার কই সে লোকটা জ্ঞানী কনি ধূত এবং এই ভাগিয়া সব বাজে কথা উপরে বিশ্বাস করি রম্বলর ক্রিয়েটর কিছু কোটি না তো হুগির ওটা কিছু গোটে আরম্ভ করে দেবে গোটে তো লোক বলুচি কহিলা সন্ধ্যাবেলা রাত্রে যাই বলিকি কহিলা তুণ্ড পাই তো সহস্র গোষ্ঠী তেমন যিয়ে নাই সে শুনিলা শেষে কোণ কলে না খাইয়া খুব কালি ভোজি আও কহিদেলা তা নিজে নিজে বসিগাল সকাল সকাল উঠিলা দেখলা কিছু কোটে অসুবিধা নেই তাকে সন্দেহ করি না বারান্ডা উপরে বসিলা কিনা দেখিবা প্রকৃতিরে তার ইম্প্যাক্ট কোণ সত্যকু সত দেখিলা বেলকু 10টা বেল ঠার লোক ধাড়ি পালিলে চালিলে কোউঠি কিনা বাহাঘর ভোজি খাইয়া পাই তারপরে ইয়ে আশ্চর্য হেলা মানে মু তো এত লোক কইলি বর্তমানে লোক দল দল হয়ে পড়ে চালিয়েছেন লোক চালিলে চালিবার কিছু অসুবিধা নেই এতে লোক চালিলে যে 10টা বেল ঠার চালিলে যে 2টা পর্যন্ত মধ্যে সারুনি যুয়াড়ু কোনে যাও সেইভাবে দল দল হয়ে লোক চালিলে তারপরে সত্যরে রাজাঙ্কর ভোজি হোনি এই ভাগিয়া গোটে জিনিস ইয়ে যে যা কুহতি রম্বলর এ জিনিসটা তৈরি হয়েছিল এই লোক পক্ষ মিছটা এইঠু আরম্ভ হয়েছিল দেখুছি 2টা পর্যন্ত লোক যাচ্ছেন মানে বন্ধ হোনি লিঙ্কটা বন্ধ হোনি তো সে মনে মনে ভাবুছি সত্যরে রাজাঙ্কর ভোজি হোনি তাপরে কম করে নিজে চাললা তা স্ত্রী পচারুচ কুয়াটে যাচ্ছ না রাজাঙ্কর ভোজি হোচ্ছে তুমি তো কালি মিছ কৌছিল যে প্রকৃতরে ভোজি নাই আমি যাচ্ছ আমি যাচ্ছি হাল্লা করুছি তাহলে মতো বি সেইভাবে লাগুছিল মু নিজে প্রচার করছি সব করছি কিন্তু 10টা বেল সরু লাইনটা কিন্তু 2টা বেল সরু নাই তার পুনি কনফিডেন্টলি লোক খাইবাকে যাচ্ছেন ইন্ডিকেট করুছি রাজাঙ্কর ভোজি হোচ্ছে এই হচ্ছে হিউম্যান নেচার হিউম্যান টেন্ডেন্সি নৈব উচ্চতা।
କାହିଁକି ନିଜକୁ ଖୋଜୁଛି, ନିଜକୁ ପାଉନାହିଁ। ଯେତେବେଳେ ନିଜକୁ ପାଉଛି ସେତେବେଳେ ସେ ଭାବୁଛି ସମଥିଂ ଅଦର ଦ୍ୟାନ ହି। ନିଜକୁ ସର୍ଚେସ୍ ଫର୍ ହିମସେଲ୍ଫ କିନ୍ତୁ ପାଉନାହିଁ। ଯେତେବେଳେ ପାଉଛି ହ୍ୱେନ୍ ହି ଫାଇଣ୍ଡ ହିମସେଲ୍ଫ ହି ଫିଲ୍ସ ଇଟ୍ ଅଦର ଦ୍ୟାନ ହି। ଇଏ ପ୍ରକୃତରେ ମୁଁ ନୁହେଁ, ମୁଁ ନୁହେଁ, ଏଇ ଜିନିଷ ହେଇଛି। ଅଇନା ଆଗରେ ସବୁଦିନ ଠିଆ ହେଇ ମୁଣ୍ଡ କୁଣ୍ଡଉଛି, ନିଜର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରୁଛି, ନିଜର ହୃଦୟକୁ ନିଜର ଶିରା ପ୍ରଶିରାକୁ ଗଣୁଛି, କିନ୍ତୁ ଗୋଟେ ସମୟରେ ଆସିକରି ପହଞ୍ଚୁଛି ଯେତେବେଳେ ତାକୁ ତାର ବାଲ୍ୟକାଳର ଫଟୋଟା ତା ଆଗରେ କିଏ ନେଇକରି ଠିଆ କରେଇ ଦେଉଛି, ସେତେବେଳେ ଭାବୁଛି ଏ ଫଟୋଟା ମୋର ତ। ତାହେଲେ ପ୍ରତିଦିନ ଠିଆ ହେଇକି ତୁ କରୁଥିଲୁ କ'ଣ? ଭୁଲ ଲୋକଙ୍କର ଥାଏ, ସବୁଦିନ ଜୀବନର, ଆଜି ନୁହେଁ, ଜୀବନର 5 ବର୍ଷ ଠାରୁ ଆରମ୍ଭ କରିକିରି 50 ବର୍ଷ ପର୍ଯ୍ୟନ୍ତ ଦେଖିଲୁଣି, 16 ବର୍ଷର ଫଟୋଟାକୁ ତୁ ଯଦି ଦେଖେଇ ଦିଆଗଲେ ସେ ପଚାରୁଛି ଏ ଫଟୋଟା କାହାର, ତ ମୋ ଭଳିଆ ଜଣାଯାଉ। ଏଇ ହେଉଛି ମଣିଷ ପ୍ରକୃତି, ଯେ ଯେତେବେଳେ ନିଜକୁ ଖୋଜୁଛି ନିଜକୁ ପାଉନାହିଁ, ଯେତେବେଳେ ନିଜକୁ ପାଉଛି ପଚାରୁଛି ମୁଁ ଏଇ ଲୋକଟା ତ। ସେ ପ୍ରଭଳିଆ ପ୍ରଶ୍ନର ଉତ୍ତର ନାହିଁ, ଇଏ ଅମୀମାଂସିତ ପ୍ରଶ୍ନ, ଇଏ ଜୀବନ ସାରା ଚାଲିଛି, ଏଇ ଜୀବନର କେବେ ସରିବାରେ ନାହିଁ। ହ୍ୟୁମାନ ନେଚର, ହ୍ୟୁମାନ ଟେଣ୍ଡେନ୍ସି, ମା କହୁଛନ୍ତି କାହିଁକି ମଣିଷଟା ବଦଳିବା। ଆପଣ କ'ଣ ଭାବୁଛନ୍ତି ସବୁ ଯାକ ଏମିତି ମୂର୍ଖ ଯେ ତାଙ୍କୁ ଜାଣିନେ କି? ଗୋଟେ ଦୁଇଟା, ହଁ ଗୋଟେ ଦୁଇଟା ହେଇପାରନ୍ତି, ଥରେ ଦୁଇ ଥର ଆପଣଙ୍କର ରମ୍ବଲର ଗୁଡ଼ାକ ହେଇଯାଇପାରେ, ବାଜ୍ୟ କଥା ଗୁଡ଼ାକ ସତ୍ୟ ହେଇଯାଇପାରେ, କିନ୍ତୁ ଜୀବନ ସାରା ଏଇ ଜିନିଷ ସତ୍ୟ ହେଉଥିବ, ୟା ପଛରେ ରହସ୍ୟ କ'ଣ ଅଛି? କାହିଁକି ନା ମଣିଷ ନିଜେ ନିଜର ଚକ୍ରବ୍ୟୁହ ଭିତରେ ବନ୍ଦୀ, ଏ ଡେମିଗଡ୍ ହୁ ହର୍ଟ୍ସ ହିମସେଲ୍ଫ ଆଟ୍ ଏଭ୍ରି ଷ୍ଟେପ୍। ଯେମିତି କହିଲା ନା, କାଠ କହେ କିଏ ହାଣୁଛି ନା ମୋରି ଭାଇ ମୋତେ ହାଣୁଛି। କାଠକୁ କେହି ହାଣୁନାହାନ୍ତି, କୁରାଢ଼ୀଟା ଯେ ହାଣୁଛି, ତ କୁରାଢ଼ୀଟା ତ ଶକ୍ତି କେତେ? ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ଯଦି ହେଇଥିବେ ମୋ ପାଖରେ ବସ ଅପେକ୍ଷା କରନ୍ତୁ, କ'ଣ ହେଉଛନ୍ତି? ଥ୍ରୀ ଇଜ୍ ଇକ୍ୱାଲ୍ ଟୁ FS cos ଥିଟା, ଫୋର୍ସ ଆପ୍ଲାଏ ହେବ, ଡିଷ୍ଟାନ୍ସ ଗୋଟା ଥିବ, କିନ୍ତୁ ଇଆଡ଼ି କିଛି ତା ତ ମୁଣ୍ଡ ଡିଷ୍ଟାନ୍ସ ନାହିଁ କୁରାଢ଼ୀଟା, ସେ ହାଣୁଛି କେମିତି? ତର୍କଟା କେମିତି ଅଛି, ଫୋର୍ସଟା କେମିତି କ'ଣ ଅଛି? ଆସିପାରିବନି, ହେବା ନାହିଁ। କିଏ ତାକୁ ସେ ଫୋର୍ସ ଡିଷ୍ଟାନ୍ସଟା ଦେଉଛି ନା ସେଇ ଯେଉଁ କୁରାଢ଼ୀର ଯେଉଁ ବେଣ୍ଟ ନାହିଁ? ପଚାରୁଛି କିଏ ହାଣୁଛି ନା ମୋରି ଭାଇ ମୋତେ ହାଣୁଛି, ଅନ୍ୟ କେହି ହାଣୁନାହାନ୍ତି ମୋତେ ହିଁ ହାଣୁଛି। ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି ମଣିଷ ଗୁଡ଼ାକ କାନ୍ଦୁଛନ୍ତି, ୟା ପଛରେ ରହସ୍ୟ କ'ଣ? କାରଣ ସିଏ ତାଙ୍କ ନିଜେ କାନ୍ଦିବା ପାଇଁ ସ୍ଥିର କରିନି, ଯିଏ କାନ୍ଦିବା ପାଇଁ ସ୍ଥିର କରିଦେଇଛି ତାକୁ ହସିବନି। ମନେ କରନ୍ତୁ କୌଣସି କାରଣରୁ କିଛି ଗୋଟେ ହଜିଗଲା, ଆପଣଙ୍କର କାହାର ମନରେ ଗୋଟେ ଦୁଃଖ ହେଲା, କେହି ଜଣେ ଆସିବ ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ, ସମୱାନ୍ ୱିଲ୍ କମ୍ ଟୁ କନ୍ସୋଲ୍ ୟୁ, କିନ୍ତୁ ଯିଏ ସ୍ଥିର କରି ନେଇଛି ମୁଁ ଜମା ସାନ୍ତ୍ୱନାରେ ସମୟରେ ପ୍ରଶମିବି ନାହିଁ, ମୋର ସାନ୍ତ୍ୱନା ଦେଲେ ବି ମଧ୍ୟ ମୁଣ୍ଡ ଭାବନ କରିବି ନାହିଁ, ସେଭଳିଆ ଲୋକଙ୍କର ଆପଣଙ୍କ ପାଖରେ କ'ଣ ସଦିଚାର? ଆଇ ଡୋଣ୍ଟ ଥିଙ୍କ କିଛି ଜିନିଷ ଅଛି। ଏ ଡେମିଗଡ୍ ହୁ ହେ ହର୍ଟ୍ସ ହିମସେଲ୍ଫ ଆଟ୍ ଏଭ୍ରି ଷ୍ଟେପ୍, ଆପଣା ହସ୍ତି ଜିହ୍ୱା ଛେଦି କେତା ଅଛି ପ୍ରତିବାର, ନିଜେ ନିଜକୁ ଜିଭକୁ କାଟୁଛନ୍ତି, ଅନ୍ୟ ଯଦି କିଏ କାଟିଦେଲା କିମ୍ବା କେଉଁଠି କଟିଗଲା ସିନା ମେଡିକାଲକୁ ଯିବେ, କିନ୍ତୁ ଜାଣି ଜାଣିକରି ଯିଏ ନିଜ ଜିଭ କାଟୁଛି ତାକୁ ରକ୍ଷା ଦେବ? କଟିଯାଏ, ଯାଉ ଯାଉ ବାଟରେ ବାଇଚାନ୍ସ ଯିବ ଛେଲୁ ଛେଲୁ ବାଇଚାନ୍ସ ଗୋଟା କଟିଯିବ, କିନ୍ତୁ ଯଦି ଡେଲିଭରେଟଲି କାଟିବା ଆରମ୍ଭ କରିବ, ଏଠି ସେମିତି କହୁଛନ୍ତି ଏ ଡେମିଗଡ୍ ହୁ ହର୍ଟ୍ସ ହିମସେଲ୍ଫ ଆଟ୍ ଏଭ୍ରି ଷ୍ଟେପ୍, ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ହିଁ ନିଜକୁ ହତ୍ୟା କରୁଛନ୍ତି, ହର୍ଟ୍ସ ଆଘାତ କରୁଛନ୍ତି ନିଜକୁ, ନିଜେ ହତ୍ୟା କରୁଛନ୍ତି, ଆଘାତ କରୁଛନ୍ତି, ସେତେବେଳକୁ ଆପଣଙ୍କୁ ରକ୍ଷା କରିବ। ସେଥିପାଇଁ ଇଏ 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 ସଲ୍ୟୁସନ୍ ଆର୍ ଇଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନାହିଁ, କାରଣ ପ୍ରୋବ୍ଲେମ୍ ହେଉଛି ଯେଉଁଠି ତାର ସ୍ରଷ୍ଟା ହେଉଛି ସେଇଠି। ଗୋଟେ ଛୋଟିଆ କଥା କହିଲେ ଆପଣମାନଙ୍କର, ବହୁତ ପୁରୁଣା ସମୟରେ ଆପଣମାନଙ୍କୁ ଏ କାହାଣୀ କୁହାଯାଏ, କେତେ ଥର ଆପଣମାନେ ହୁଏତ ଏକାଧିକ ବାର ମଧ୍ୟ ଆପଣ ଶୁଣିଥିବେ ବୋଲି, ସମସ୍ତେ ନ ଶୁଣିଲେ ବି ଆପଣମାନେ କିଛି ଶୁଣିଥିବେ। ଜଣେ ବୃଦ୍ଧ ଥାଏ, ବୃଦ୍ଧ ମାନେ ଆପଣ କ'ଣ ବୁଝନ୍ତି, 80-90 ବର୍ଷ ଖଣ୍ଡ ହେଇଥିବ, ରାଇଟ୍? ମୁଁ ଯାହା ହେଉଛି ସିଓର ହିନ୍ଦୁଙ୍କୁ ପଢ଼ି ସାରିଲା ପରେ ଅନେକ ଜିନିଷ ବଦଳିଯିବ, ସୁପରଫିସିଆଲ ଯଦି ନ ପଢ଼ିକି ତାକୁ ବଦଳେ, ତାହେଲେ କ'ଣ ହେଉଛି? ମା କହୁଛନ୍ତି 80 ବର୍ଷର ଯୁବକ ଦେଖିଛି, 16 ବର୍ଷର ବୃଦ୍ଧ ଦେଖିଛି। ହାଉ କମ୍? 80 ବର୍ଷର ବୃଦ୍ଧ ମାନେ ଯୁବକ ଦେଖିଛି, 80 ବର୍ଷର ତୋ ପିଲାଟା ବୁଢ଼ା ହେଇଯିବା କଥା, 16 ବର୍ଷରେ ଯୁବକ କେମିତି କ'ଣ, 16 ବର୍ଷରେ ବୃଦ୍ଧ କେମିତି କ'ଣ? ଆଟିଚ୍ୟୁଡ୍, ଆଟିଚ୍ୟୁଡ୍, ଯାଉଁଦିଆ କାମ କରିବୁ, ଏ ମୁଣ୍ଡ ବିନ୍ଧିଲାଣି, ପେଟ କାମୁଡ଼ିଲାଣି, ହଠାତ୍ ବସିଥିବ 80 ବର୍ଷର ଲୋକଟାଏ, କ'ଣ ହେଉଛି? କେହି ଜଣେ ଆସିକରି ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିବ, ଆଣିବାକୁ ପଡ଼ିବ, ଦୌଡ଼ିକରି ପଡ଼େ ବିରଜର ପରେ, ଆସିଲା ପରେ ଆପଣମାନଙ୍କୁ ଦେଖିଥିବେ 90 ବର୍ଷ, 95 ବର୍ଷ, 100 ବର୍ଷ, 103 ବର୍ଷର ଲୋକ ବସିକରି ସାଧନା କରୁଛନ୍ତି। ସେଇ ଯେଉଁ ୟଙ୍ଗ ପିଲା ଗୁଡ଼ାକ 25 ବର୍ଷ, 30 ବର୍ଷ ପିଲା କ'ଣ କରୁଥିବେ, ଯାଇକରି କ'ଣ କରୁଥିବେ, ସର୍ବଦେ ଉପରେ ବସିଥିବେ, ଆସି ଖାଇ ପିଇକି ଶୋଇପଡ଼ୁଥିବେ।
ଇଟ୍ ଡଜ୍ ନଟ୍ ହାପନ୍ ଅଲୱେଜ୍, ଆଶ୍ରମ ବିଷୟରେ ଆମର କିଛି କହିବା ଠିକ୍ ନୁହେଁ, କିନ୍ତୁ କିଛି ସମ୍ ଚେଞ୍ଜେସ୍ ଦେୟାର୍, ଏଭଳିଆ ପ୍ରକୃତି ମଧ୍ୟ ଆପଣ ଅନୁଭବ କରିବେ, ତେଣୁ ସେଥିରେ ସନ୍ଦେହ କରିବାର। ଯାହା ହଉ, ବାର୍ଦ୍ଧକ୍ୟଟା ଆସେ କେତେବେଳେ, ଆପଣ ଯଦି କହିବେ ବାର୍ଦ୍ଧକ୍ୟଟା ଆସିବ କେତେବେଳେ, ବୟସ ହେଇଗଲେ ବାର୍ଦ୍ଧକ୍ୟ ହେଇଯିବ, ବାର୍ଥ ଗ୍ରୋଥ ସଚୁରେସନ୍ ଡିକେ ଡେଥ୍, ଏଇଆ ହୁଏ ନା, କ'ଣ ବଢ଼ିଯିବି, ଜନ୍ମ ହେବି ବଢ଼ିବି, ତାପରେ ସଚୁରେସନ୍ ଆସିଯିବ, କମିବ, ଡିକେ ହେଇଯିବ, ତାପରେ ଧୀରେ ଧୀରେ ଡେଥ୍ ହେଇଯିବ, ଏହା ତ ଟେଣ୍ଡେନ୍ସି କାହିଁ ନା ନାହିଁ। ମା କହୁଛନ୍ତି ତାର ତାକୁ ଛାଡ଼ିକିରି ଆଉ ଗୋଟେ ରହସ୍ୟ ଅଛି, ବୁଢ଼ା ହେଇଯାନ୍ତି କାହିଁକିନା ଛୋଟ ପିଲା ମଧ୍ୟ ବୁଢ଼ା ହେଇଯାନ୍ତି। ଟାଇମ୍ ସ୍ପେଣ୍ଡ ଇନ୍ ଅନ୍ନେସେସାରୀ ଗସିପ୍ ଇଜ୍ ଦ କଜ୍ ଅଫ୍ ୟୋର୍ ଓଲ୍ଡ ଏଜ୍। ଅନ୍ନେସେସାରୀ ଗସିପ୍, କିଛି କାମ ନଥିବ, କିଛି କାମ ନଥିବ, ବସିକି ଗପୁ ଦିଅନ୍ତି କାହିଁ କହିଲେ, ମନେ କରନ୍ତୁ ଆପଣଙ୍କ ସ୍ୱାମୀମାନେ ପଳାଇଗଲେ କେଉଁଠି, ଅଫିସ୍ ଚାଲିଗଲେ, ତାଙ୍କ କାମରେ ଚାଲିଗଲେ, ଆପଣ ଯଦି ଚାକିରି କରିଥିବେ ଫାଇନ୍, କିଛି ଅସୁବିଧା ନାହିଁ, ଯେଉଁମାନେ ଚାକିରି ନଥିବେ ସେ ଅନେବେ କଲୋନୀରେ କିଏ ବେକାର ବୁଲୁଛି। ମେରା ଦିଲ୍ କା ପତା ତୁଝେ କିସି ନେ ଦିଆ କିଆ ତୁ ଭି ଅକେଲି ଥି ମେରି ତରା। ଆରେ ମୁଁ ତ ବୁଲୁଛି ତୁ ତ ବୁଲୁଛି, ଏକା ସାଙ୍ଗରେ ଚାଲ ବୁଲିବା କାହିଁକି, ଆଉ ସାଙ୍ଗ ହେଇକିରି ବୁଲିବା, ଏକୁଟିଆ ଏକୁଟିଆ କାହିଁକି ବୁଲିବୁ, ଚାଲ ଯିବା ଦୁଇ ଜଣ ସାଙ୍ଗ ହେଇକିରି ବୁଲିବା। ଆରେ ସାଙ୍ଗ ହେଇକିରି ତ ବୁଲିବାକୁ କିଛି କାମ ହିଁ ନାହିଁ, କରିବି କ'ଣ, କଥା କହିବା ପାଇଁ ବି ତ ଆଉ କିଛି ନାହିଁ। ଅନ୍ନେସେସାରୀ ଗତି, ଅନ୍ନେସେସାରୀ ଗତି ଇଜ୍ ଦ କଜ୍ ଅଫ୍ ୟୋର୍ ୱାର୍ଲ୍ଡ, ସେଇଗୁଡ଼ାକ ବୁଢ଼ା ହେଇଗଲେ। ଆଚ୍ଛା, ସେ ତ ଟୋକା ଗୁଡ଼ାକୁ ବୁଢ଼ା କରିଦେଲା କିଏ, ସେ ତା ଅନ୍ନେସେସାରୀ ଗତି, କିଛି କାମ ନଥିବ, ଇଏ ଏମିତି ହେଲା ସିଏ ସେମିତି ହେଲା, ଜାଣିଛୁ ନା ନା କ'ଣ, କେଡ଼େ ବଡ଼ ମାଛ ସେ ଚୁଆରୁ ମାରିଲା, ଚୁଆ ମାନେ ବୁଝିପାରୁଛନ୍ତି ତ, ସମୁଦାୟ ଫୁଟେ ଚଉଡ଼ା, ବୁଝିପାରୁଛନ୍ତି ତ, ଫୁଟେ ଚଉଡ଼ା ମାନେ ହାଫ୍ ଫୁଟ ରେଡିୟସ୍ର ଗୋଟେ ଚୁଆ ଖୋଳା ହେଇଛି, ବୁଝିଲେ ନା, ଜାଣିଛୁ ନା କ'ଣ, 20 କିଲୋର ଗୋଟେ ମାଛ ମାରିଲା, କି ଶବ୍ଦ ସେ ନକଲା, ଆର ଯେଉଁ ଲୋକଟା ଯିବ ସତ ବା କହୁଛୁ ନା କ'ଣ, ପାଣି ପାସ୍ କିନ୍ତୁ ମୁଁ ଦେଖୁଣି ତା ଦୋଳି ଦେଖୁଣି, ମୁଁ ସାର୍ଟ ପ୍ୟାଣ୍ଟ ଦେଖୁଣି, ବୁଝିଲେ ନା, ବାହା ପିଆ ଚାଷ, ବାହା ପିଆଙ୍କର ବାରବାଟି ଚାଷ, ବୁଝିଲେ, ଟୋକା ଗୁଡ଼ାକ ଯାଇ ବାଜେ କଥା ଗୁଡ଼ାକ ଗପି ଗପିକିରି, ଆଉ କିଛି କାମ ନାହିଁ, କିଛି କାମ ନାହିଁ, କେଉଁଠି ଥିଓରି ପାଇଲୁ ନା ତା ବି ଜାଣିନି, ଦିନସାରା ବସୁଛନ୍ତି ଗୋଟେ କ'ଣ କେଉଁଠି କରିବାକୁ। ଆଚ୍ଛା, ବୁଢ଼ାଙ୍କୁ ଟୋକା କ'ଣ କରିଦେବ, କେମିତି କ'ଣ, ତ କ'ଣ ମେଥଡ଼ ଥିବ ନା ନାହିଁ, ତାହା କରିପାରିବନି, ମାନେ ଇନ୍ସୁରାନ୍ସ ଆଗରୁ LIC କରୁଥିଲେ, ଲାଇଫ୍ ଇନ୍ସୁରାନ୍ସ କରୁଥିଲେ, ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ କଲେଣି, ବୁଝିଲେ। ଆଚ୍ଛା, ତେଣୁ ତା ପଚାରୁଛନ୍ତି ଟୋକାକୁ ବୁଢ଼ା କେମିତି କରିବ, ନା ହଁ ହେଇଯିବ, ମଣିଷ ଅମର ହେଇଯିବ, ନା ଅମର କେମିତି ହେଇଯିବ, 50 ବର୍ଷଟା ଲାଇଫ୍ଟା ଯଦି 70 ବର୍ଷ ହେଇଯିବ ସେ କ'ଣ ଅମର ହେଇଯିବ, କହିଲା ନୁହଁ ନଟ୍ ଆଟ୍ ଅଲ୍, ତେଣୁ ତାହେଲେ କେମିତି କ'ଣ ମୋତେ ଅମର ହେବ ମୋତେ ଦେଖାଇ ଦିଅନି, ହଁ ଶୁଣିବୁ ନା ହଁ, ହେବାକୁ ଚାହୁଁଛୁ ନା ହଁ ହେବାକୁ ଚାହୁଁଛୁ, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ, ବୁଝିପାରୁଛନ୍ତି, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ। ମନେ କରନ୍ତୁ ସକାଳେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମନେ କରନ୍ତୁ ଲେଟ୍ ଯାଉଛନ୍ତି, ଆପଣ ଦେଖିଛନ୍ତି ଚିହ୍ନା ଲୋକ ଗୋଟେ ଥିଲା, ଏ ଚିହ୍ନା ହେଇଯାଏ, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ହିନ୍ଦୀରେ ମଧ୍ୟ ସେଇଭଳିଆ ଗୋଟେ ଅଛି, ଲୋକ ଆତେ ହେଁ ଚଲେ ଯାତେ ହେଁ ଜାନେ ବାଲେ କଭି କଭି ଆପନା ୟାରୋ ସେ ୟାଦଗାର, ଲୋକ ଦିନ ସେ ୟାଦଗାର ବନ ଯାତେ ହେଁ, ଏ ଗୀତ ଗୋଟେ ବୁଝିପାରୁଛନ୍ତି ତ, ଲୋକ ଆତେ ହେଁ ଚଲେ ଯାତେ ହେଁ ଜାନେ ବାଲେ କଭି କଭି ଆପନା ୟାରୋ ସେ, ଲୋକ ଦିଲୋ ମେ ୟାଦଗାର ବନ ଯାତେ ହେଁ। ବନ୍ଧୁଟା ଗୋଟେ କେଉଁଠି ଲେଖା ହିଁ ନଥାଏ, ବାଟରେ ଯାଉ ଯାଉ ଏମିତି ହେଇଯାଏ, ବୁଝିଲେ, ତେଣୁ ସେ କ'ଣ କଲା, ଆପଣ ଦେଖି ତାକୁ ହସି ଦେଉଛନ୍ତି, ସେ ଦେଖି ହସିଦେଲା, କେତେ ଖୁସି ଲାଗିଲାନି, ବାଟରେ ଯାଉଛନ୍ତି ଜଣେ ଲୋକ ଅଜଣା ଅଶୁଣା ଲୋକ ହସିଦେଲା, ଦେଖି ହସିଦେଲା, କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ରହିଲା, ଯାହା ହଉ ଏଇଭଳିଆ ଗୋଟେ ଲୋକଟେ କିଏ ଥିଲା ମୋତେ ଦେଖିଲା ହସିଦେଲା, ମାନେ ଉତାଳ ତରଙ୍ଗ ମୋ ଭିତରେ ଖେଳିଗଲା, କେତେ ଖୁସି ଲାଗିଲା ନା। ଆଚ୍ଛା, କେତେ ସମୟ ପାଇଁ ଖୁସି ଲାଗିଲା, ଘଣ୍ଟା 2 ଘଣ୍ଟା ରହିଲା, ତାକୁ ଦିନେ 2 ଦିନ ମନେ ରଖିଲେ, ଏଇଭଳିଆ ହସା ହସି ହେଇକି ଯଦି ସବୁଦିନ ଦେଖା ସାକ୍ଷାତ ହୁଅନ୍ତା, ସବୁଦିନ ସକାଳ ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ରେ ହସା ହସି ହୁଅନ୍ତାନି, ଆଉ ଦୁଃଖ ରହନ୍ତା କି, ରହନ୍ତାନି, ଏଟା ହେଉଛି କ'ଣ, ଏଟା ଯଦି ଏଟା ହେଉଛି ଦିନ କର, ସବୁଦିନ ଯଦି ଏମିତି ହୁଅନ୍ତା, ତାହେଲେ ଆପଣଙ୍କୁ କ'ଣ ହେଉଛି, ମହବତ ରଙ୍ଗ ଲାଗିକି ସବୁଦିନ କ'ଣ ହେଉଥିଲା, ଏଇଭଳିଆ ଆପଣଙ୍କର ଏଇ ହସଟା ବାହାରିଲା, ଠିକ୍ ସେଇଭଳିଆ ମୁଁ ଦୁଃଖ ହୁଅନ୍ତା ନା, ଇଏ ଖୁସି ହୁଅନ୍ତା। ଆରେ ସମସ୍ତେ ସବୁଦିନ ଆପଣଙ୍କୁ ଦେଖି ହସିବେ ନା, ବୁଝିପାରୁଛନ୍ତି, ମାପି ଚୁପିକିରି ହସିବେ, ପ୍ରଥମ ଦିନ ହସିଦେବେ, ତାପରେ ମାପିବେ, ମୁଁ ଆପଣଙ୍କୁ ଦେଖି ହସିଲେ ଆପଣ କେତେ ଖୁସି ହେଉଛନ୍ତି, ଯଦି ବେଶୀ ଖୁସି ହେଉଥିବେ ମୁଁ ଅପେକ୍ଷା, ତାପରେ କଞ୍ଜୁସ ହେଇଯିବେ, ବୁଝିପାରୁଛନ୍ତି, ହସ ଦେହର ବଳି ବି ଲୋକ ବିକ୍ରି କରିବାକୁ ଯାଉନାହାନ୍ତି, ବୁଝିପାରୁଛନ୍ତି। ତେଣୁ ତାପରେ କହିଲେ ଏଇଟା ହେଉଛି କ'ଣ ନା, ମଣିଷ ହ୍ୟୁମାନ ନେଚର, ହ୍ୟୁମାନ ଟେଣ୍ଡେନ୍ସି ଦେବେ ନା, କାରଣ ସବୁବେଳେ ସେମାନେ ହିସାବ କରନ୍ତି
ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପିଏଲ୍ ଆକାଉଣ୍ଟ ଯଦି ଆପଣ କମର୍ସ ଷ୍ଟୁଡେଣ୍ଟ ହେଇଥିବେ ପିଏଲ୍ ଆକାଉଣ୍ଟ ଆକାଉଣ୍ଟ ଫାକାଉଣ୍ଟ ତ ଡିଲ୍ କରୁଥିବେ ପ୍ରଫିଟ୍ ଲସ୍ ବୁଝିଲେ ନା ପ୍ରତି ମୁହୂର୍ତ୍ତରେ ପିଏଲ୍ ଆକାଉଣ୍ଟ କମର୍ସ ପିଲାଙ୍କ ସାଙ୍ଗେ ସାଙ୍ଗେ ଯାଉଥିବେ ପିଏଲ୍ ବୁଝିପାରୁଛନ୍ତି ନା ପିଏଲ୍ କହିଲା ମାନେ ପ୍ରଫିଟ୍ ଲସ୍କୁ ବୁଝାଇବ ବୁଝିପାରୁଛନ୍ତି ନା ପିଏଲ୍ ହେଉଛି କ'ଣ ପଦ୍ମଜା ଲକ୍ଷ୍ମୀ ଲକ୍ଷ୍ମୀ ବୁଝିପାରୁଛନ୍ତି ତେଣୁ ସେ କମର୍ସ ପିଲା ସବୁଦିନ ଗାଡ଼ିଆ ପିଟା ହେଉଥିବେ ତେଣୁ ସେ ଚାଲିଥିବ ଦେଖିଥିବେ ପୁରା ପ୍ରୋସେସ୍ ତେଣୁ କ'ଣ ପଚାରୁଛନ୍ତି ଯଦି ମଣିଷର ଟେଣ୍ଡେନ୍ସି ହେଉଛି ମୁଁ ଆପଣଙ୍କୁ ହସିଲା ପରେ ସେ ଭାବିବ ମୁଁ କେତେ ତାକୁ ଦେବି ମୋର କେତେ ପ୍ରଫିଟ୍ ହେବ କିନ୍ତୁ ମା ଆଉ ଟିକେ ତାକୁ ବୁଝେଇ ପଚାରେଇ ଦେଲେ ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍ ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ସେଥିରେ ଦବା ନେବାର ଜୀବନକୁ ଯଦି ଦେଖିକରି ଖୋଜିକରି ଆପଣ ହସିବା ଆରମ୍ଭ କରିବେ ଜୀବନଟା ଆପଣଙ୍କୁ ଖୁସି ଆରମ୍ଭ ହସିବା ତେଣୁ ଏଠି ହେଉଛି କ'ଣ ମଣିଷକୁ ହସିଲେ ଆପଣଙ୍କର ସେଟା ପର୍ମାନେନ୍ସି ରହିବ ନାହିଁ ଦବା ନବା କେତେ ଦେଲି କେତେ ପାଇଲି ସିଏ କେତେ ଖୁସି ହେଲା ମୁଁ କେତେ ନେଲି ହିସାବ ବସିକିରି କଷିବେ ଆସିକି ରାତି ସାରା ଖୁସି ହେବା ବଦଳରେ ହିସାବ କଷିବେ କିନ୍ତୁ ଯଦି ଜୀବନକୁ ନିଜ ଜୀବନକୁ ଖୋଜିକି ଯଦି ନିଜେ ହସିବା ଆରମ୍ଭ କରିବେ ଆଉ ନିଜ ଜୀବନ ଯଦି ତାର ରିପ୍ଲାଏ କରିବ ତାହେଲେ କ'ଣ ହେବ ନା ଜୀବନରେ କେବେ ବୁଢ଼ା ହେବ ତାହେଲେ ହସିବାରେ ବ୍ୟର୍ଥତା କାହିଁକି ହସିବାରେ କଞ୍ଜୁସି କାହିଁକି ତା ମଧ୍ୟ ଆମେ କରିବାକୁ ରାଜି ହେବୁ ଯାହା ହଉ ପ୍ରପର୍ଟା ଆରମ୍ଭ ହୋଇଥିଲା କେଉଁଠୁ ଜଣେ ବୃଦ୍ଧ ଥିଲା ହେଲା କିଏ ଥିଲା ବୃଦ୍ଧ ବୟସ ଆରାଉଣ୍ଡ 80 କିନ୍ତୁ ସେ ଏମିତି ଗାଁରେ ରହୁଥିଲା ସେ ଏମିତି ଏକ ଗାଁରେ ରହୁଥିଲା ସେ ଠିକ ଯେଉଁ ଗାଁରେ ରହୁଥିଲା ତା ସାମ୍ନାରେ ଗୋଟେ ପାହାଡ଼ ସେ ପାହାଡ଼ ବିଷୟରେ କିଛି କିଛି ଜାଣିଥିଲା ଦିନେ ହ୍ୟୁମାନ୍ ଟେଣ୍ଡେନ୍ସି ହ୍ୟୁମାନ୍ ନେଚରକୁ ଏଇଠୁ ଷ୍ଟଡି କରନ୍ତି ଦିନେ ସେ ବୃଦ୍ଧ ଭିତରେ ଚିନ୍ତା ଭାବିଲା ଯେ କେତେ ଦିନ ପର୍ଯ୍ୟନ୍ତ ଇଏ ଯେଉଁ ରୁଟି କପଡ଼ା ମକାନର ଜୀବନ ଚାଲିବ ବୁଝିପାରୁଛି ଷ୍ଟୋରିଟା ଡେଭଲପ୍ କରନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଇ ଗୋଟେ ଷ୍ଟୋରି ଜାଣିସାରିଲା ପରେ ଆପଣ ମାନେ ଆପଣଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିଦେବେ ସେ ସେଟା ଭାବୁଛି କେତେ ଦିନ ପର୍ଯ୍ୟନ୍ତ ଏମିତି ଖାଉଥିବି ପିଉଥିବି ଆସୁଥିବି ଚାଲୁଥିବ ଏଇ କେତେ ଦିନ ଚାଲିବ ବରଂ ଆକୁ ଛାଡ଼ି ଦେଇକରି ମୁଁ ଯଦି ସେ ଜଙ୍ଗଲ ଭିତରେ ସେ ଯେଉଁ ପାହାଡ଼ଟା ଅଛି ସେ ପାହାଡ଼ର ଗୁମ୍ଫା ଭିତରେ ବସିକରି ତପସ୍ୟା କରିବୁ ହୁଏତ ମୋ ଜୀବନର କିଛି ବଦଳିଯିବ ତାର ମେ ବି ସମ୍ ଚେଞ୍ଜ ଏଇଆ ଭାବିଲା ଛାଡ଼ି ଦେଇକି ଚାଲିଗଲା ମାନେ ୱିଦାଉଟ୍ ଇଭିନ୍ ଏ ସେକେଣ୍ଡ ଥଟ୍ କ'ଣ କଲା ଘରଟା ଛାଡ଼ିଦେଲା ଛାଡ଼ି ଦେଇକି ଯାଇକି କେଉଁଠି ରହିଲା ମାନେ ସେ ଗୁମ୍ଫା ଭିତରେ ରହିଗଲା ଆଚ୍ଛା ଗୁମ୍ଫା ଭିତରେ ରହିଗଲା ପ୍ରଥମ ପ୍ରେମ ତ ସବୁବେଳେ ମଜା ତାପରେ ଖାଇବ ତ ନା ନାହିଁ ଖାଇବେ କିଏ ଦେବ ତ କିଛି କେଉଁଠି ନାହିଁ ତାପରେ ସେଠୁ ବସିକି ଭାବିଲା ଯେ ଗାଁରେ ମୁଁ ଅନେକ ଦିନ ଏମାନଙ୍କ ସହିତ ରହିଛି ତେଣୁ ସିଏ ହୁଏତ ସେମାନେ ବି ଖାଇବାକୁ ଦେଇଦେବେ ମୋତେ ବୁଝିଲେ ନା ଆଣ୍ଡ ଦେଟ୍ ହାପନ୍ ଗଲା କିନ୍ତୁ ମୁଁ କ'ଣ କରିବା ପାଇଁ ଆସିଛି ମୁଁ ଖାଇବା ପାଇଁ ଆସିଛି ଭିକ୍ଷା ମାଗିବାକୁ ଆସିଛି ନା ମୁଁ ସାଧାରଣ କରିବାକୁ ଆସିଛି ତେଣୁ କ'ଣ କଲା ଯେତିକି ମାଗିଲା ଗୋଟେ ଦିନ ଖାଇଦେବ ଦିନେ 1.5 ଦିନ ଉପାସ ରହିଯିବ ସେ ସରିଗଲା ପରେ ଆଉ ଦିଟା ମାନେ ତାର ଯେତିକି ଦରକାର ସେଠୁ ମାଗିଲା ଏମିତି କିଛି ବାଟ ଗଲା ପ୍ରଥମେ ଲୋକଟା କେମିତି ଥିଲା ଘରେ ଥିଲା ବୁଝିଲ ନା ସେକେଣ୍ଡ ଫେଜ୍ରେ ଲୋକଟା କ'ଣ କଲା ଜଙ୍ଗଲକୁ ମାନେ ସେ ଗୁମ୍ଫା ଭିତରକୁ ପଳାଇଲା ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ଲୋକେ ଖାଇ ଦଣ୍ଡେ ଯିବି ଏମିତି ଖାଇକିରି ବଞ୍ଚିଲା ସେତିକିରେ ଯଦି ଜୀବନ ଚାଲୁଥିଲା ସିଏ ଗୋଟେ ପ୍ରକାର ହେଇଥାନ୍ତା କ'ଣ ଗୋଟା କିଛି ଗୋଟା ହେଇଥାନ୍ତା କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ରହିଲା ନାହିଁ ଗଲା କ'ଣ ଜାଣିଛନ୍ତି ଦିନେ ସେ ସକାଳୁ ସକାଳୁ ଉଠିଲା ମାନେ ମହିଳା ଆଇସ୍ ହାଜ୍ ଟୁ ବ୍ରେକ୍ ଯଦି ମନେକର ଏଇଭଳିଆ ଯଦି ଗତାନୁଗତିକ ଧାରାରେ ଚାଲିଯାଇଥାନ୍ତା ତାହେଲେ ଜୀବନ ଆଉ କ'ଣ ମଜା ରହିଥାନ୍ତା ସକାଳୁ ସକାଳୁ ଦେଖିଲା ବେଳକୁ ନିଦ ଭାଙ୍ଗିଛି ହଠାତ୍ ସେ ଶୁଣୁଛି ସେପଟୁ ଗୋଟେ ସିଂହଟାଏ ଗର୍ଜନ କରି ଆସୁଛି କିଏ ସେ ଆସୁଛି ସିଂହଟାଏ ଗର୍ଜନ କରି ଆସୁଛି ସିଂହଟା ଗର୍ଜନ କରି କେଉଁଠିକି ଆସୁଛି ଏଇ ଗୁମ୍ଫା ଆଡ଼କୁ ଆସୁଛି ତେଣୁ ଡର ଲାଗିଥିବ ନା ନ୍ୟାଚୁରାଲି ଡର ଲାଗିବ ତେଣୁ ଡର ଲାଗିଲା କିନ୍ତୁ ସେ କ'ଣ କଲା ଜାଣିଛନ୍ତି ନା ଦୌଡ଼ିକିରି ପଳେଇଲା ଉପରକୁ ତାହେଲେ ଦେଖିଲା ଗୋଟେ ସେଫେଷ୍ଟ ଜାଗା ଦୌଡ଼ିକି ଯଦି ମୁଁ ଜାଣିବି ସିଂହଟା ଗୋଡ଼େଇକି ମାଡ଼ି ବସି ପାହାଡ଼ ଉପରକୁ ଗଲା ପାହାଡ଼ ଉପରେ ଦେଖିଲା ଏଠିକି ମଧ୍ୟ ସିଂହ ଆସିବାର ସମ୍ଭାବନା ଅଛି ସେ ପାହାଡ଼ ଉପରେ ଦେଖିଲା ଗୋଟେ ଟଲେ ସେଥିରେ ଡେଙ୍ଗା ଗଛକୁ ଚଢ଼ିଗଲା ଗୋଟେ ତାର ମାନେ କ'ଣ ବ୍ରାଞ୍ଚ ଗୋଟା ଥିଲା ବା ବ୍ରାଞ୍ଚ ଗୋଟା ଥିଲା ସାକ୍ଷାତ ତା ଦେହରେ ବସିଗଲା ବସି ଯାଇକି ନିଜେ ମେଜର କରିନେଲା ଯେ ଇଏ କୌଣସି ପ୍ରକାର ମୋତେ ଆଉ ଛୁଇଁବାର ଆଉ କିଛି ସମ୍ଭାବନା ନାହିଁ ବୁଝିଲେ ସେଟା କ'ଣ କଲା ବସିଲା ତାପରେ ସେଠୁ ବସିକରି ଭାବିଲା ସିଂହଟା ତ କେବେ ଆସେନି ଆଜି ମୋ ପାଇଁ କାହିଁକି ଆସିଲା କେବେ ତ ଆସିଲି ଏତେ ଦିନ ହେଲାଣି ଜଙ୍ଗଲରେ ମୁଁ କେବେ ଦେଖିନଥିଲି ସିଂହ ତାପରେ ମୁଁ ଏଠି ଆସି ଏତେ ଦିନ ଛାଡ଼ି ରହିଲିଣି ଗୁମ୍ଫା ଭିତରେ ଆସିନଥିଲା କାହିଁକି ଆସିଲା ତଳକୁ ଅନେଇଲା ବେଳକୁ କ'ଣ ହେଇଛନ୍ତି ଗୋଟେ ବିଚିତ୍ର ଦୃଶ୍ୟ ଭୟଙ୍କର ସିନେରୀ କ'ଣ ହେଇଛି ତା ସିଂହଟା ଗୋଟିଏ ସଦ୍ୟ ପଶୁଟାକୁ ମାରିଛି ହରିଣଟାକୁ ମାରିଛି ତାର ଫଡ଼ିଆଟାକୁ ଦାନ୍ତରେ ଦାବିକରି ଚାଲି ଚାଲି ଆସୁଛି ଗୋଟା ଭାବିଲା କିଏ ସେ ଯେଉଁ ବୁଢ଼ା ଭାବୁଛି ତାର ମାରିଲା ଠିକ୍ ଅଛି ତାର ଖାଦ୍ୟ ଖାଦ୍ୟକୁ ମାରିଛି ତାର କିଛି ଅସୁବିଧା ନାହିଁ ଯଦି ସେ ତାକୁ ମାରିଲା ତାକୁ ନ ଖାଇକିରି ଆଣି କହିକି ଜାଣିଛି ଷ୍ଟୋରି ଚେଞ୍ଜ ହେଉଛି ଧୀରେ ଧୀରେ ଟିଲ୍ଟ ହେଉଛି ସେ ଭାବୁଥିଲା ତାକୁ ମାରିଦେଲା ସେ କଥା ହେଇଯାଇଥିଲା ତାକୁ ନେଇ ତା ରକ୍ତ ସଞ୍ଚାଳନ ବଢ଼ାଇକି ତାକୁ ଧରିକିରି ଫ୍ରେସ୍ ମାଂସଟାକୁ କାଇଁ ଧରିକି ଆସୁଛି ତାପରେ ମାନେ ମୋତେ ଗୋଟେ ଗୋଟେ କିଛି ଷ୍ଟୋରି ଅଛି ଆଉ
ଶୁଣ ଏହା କରିକି ସେ କ'ଣ କଲା, ଅନେଇଲା କଣ କ'ଣ ହେଉଛି, ଶେଷରେ ସିଂହଟା ଗୁମ୍ଫା ଭିତରକୁ ବସିଲା, ବସିଲା ଇଏ ତ ଦେଖିଲା ମୁଁ ତ ଉପରେ ଡର ନାହିଁ, ସ ଜୀବତି ତ ଜୀବତି ସ ଧାବତି, ମୁଁ ମୋର ଏସ୍କେପ୍, ମୁଁ ବର୍ତ୍ତମାନ ସେଫେଷ୍ଟ ଡିଷ୍ଟାନ୍ସରେ ଅଛି, ମୋର କିଛି ସମସ୍ୟା ନାହିଁ। ଦେଖିଲା ଇଏ ଯେତେବେଳେ ସାଇଡ଼କୁ ଯାଉଛି, ସେ ଯୋଉ ସିଂହ ଯୋଉ ଧରିକିରି, ସେଇ ସମୟରେ ସେପଟରୁ କ'ଣ କରୁଛି, ଗୋଟେ ଶୃଗାଳ, ସେପଟରୁ ଗୋଟେ ଶୃଗାଳଟା ଆସୁଛି। ଶୃଗାଳଟା କେମିତିକା ଜାଣିଛନ୍ତି, ତାର ଆଗ ଗୋଡ ଦୁଇଟା ନାହିଁ, କିନ୍ତୁ ଡଉଲିଆ ଡଉଲିଆ ଶୁଣି ଦିଆଯାଉଛି, ଗୋଡ ଦୁଇଟା ନାହିଁ, ଦୌଡ଼ି ପାରୁନି, ଶିକାର କରିପାରୁନି, କ'ଣ ଖାଉଛି, କିଏ ତ ଖାଇ ଦେଉଛି, ସେ ଡଉଲି ଡଉଲି ନାହିଁ, ବୁଝିପାରୁଛି। ପ୍ରଶ୍ନ ଧୀରେ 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 କେତେ ଜୋର ଟିଲ୍ କରୁଛି, ଆସିଲା ସାଧନା କଲା, ଏଇଭଳିଆ ଦୃଶ୍ୟ ଦେଖିଲା, ବସିଲା, ସେଟା ଠିକ ଅଛି, ଲେଟ୍ ଅସ୍ ହାଭ୍ ମାନେ ପେସେନ୍ସ, କ'ଣ ପାଇଁ ସେ ଆସୁଛି। ଦେଖିଲା ସିଂହଟା, ସିଂହଟାର ପାଟିରେ କ'ଣ ଅଛି, ବର୍ତ୍ତମାନ ମାଂସଟା ହେଉଛି, ଫଟିଆ ଦୁଇଟା ଅଛି, ସୁଗାରଟା କହୁଛି ତାକୁ ଆସୁଛି, ସିଂହ ସୁଗାରର ସମ୍ପର୍କ ହେଉଛି ଏଟା ଖାଦ୍ୟ ଖାଦକ, ଜଣେ ଯାହାକୁ ଖାଇବା, ଦରି ଉପରେ ପଳେଇବା କଥା, ସୁଗାରଟା ଡରିକି ସହଜ, ପୁଣି ତାର ଆଗ ଗୋଡ଼ ଦୁଇଟା ନାହିଁ, ଧରି ପଳେଇବା କଥା, ସେ ଡରୁନି, ଆରାମରେ ଆସିଲା, ଦୁଇ ଜଣ ଆସିଲେ, ହସାହସି ହେଲେ, କଥାବାର୍ତ୍ତା ହେଲେ, ସିଂହଟା ଯୋଉ ମାଂସ ଫଡ଼ିଆ ନେଇ ନଥିଲା, ତାକୁ ଶୃଗାଳ ଉପରେ ପକେଇଦେବା, ବାଇ ବାଇ କହିଦେବା, ଚାଲିଲା। ସେ କ'ଣ ବାଇ ବାଇ କଲା, କ'ଣ କଥାବାର୍ତ୍ତା କଲା, ମୁଁ ଜାଣି କଲି, ଏକଥା ଚାଲିଲା, ଏଇ କଥାକୁ ଜାଣିସାରିଲା ପରେ ତାକୁ ନେଇ ଶୃଗାଳ ଖାଇଲା ଆରମ୍ଭ, ଯେହେତୁ ସେ ଭାବିଲା ଏଇଠୁ ମଣିଷର ଆରମ୍ଭ ହେଲା, ସେ ପ୍ରକୃତରେ ଯେ ଗୋଡ଼ ନଥିବା ଶୃଗାଳଟା ଖାଇକରି ଏତେ ଗୁଲଗୁଲ ହେଇକି ରହିବାର ପଛରେ ରହସ୍ୟ ହେଉଛି କ'ଣ, ନା ସିଂହ ତାକୁ ଆଣି ଖାଇବାକୁ ଦେଉଛି, ସିଂହଟା ଯେହେତୁ ତାକୁ ଖାଇଦେବା କଥା, ଠିକ ହେଉ ତ ଖାଇବାକୁ ଦେଉଛି, ସେଇଥିପାଇଁ ହେଇଛି ଆଉ, ସେଥିପାଇଁ ସେ ରହିଯାଇ ତା କିଛି ପ୍ରୋବ୍ଲେମ ନଥିଲା, ପ୍ରୋବ୍ଲେମଟା ପୁଣି ଆରମ୍ଭ ହେଲା କେଉଁଠି, କହିଲା ଯଦି ଆଗ ଗୋଡ଼ ନଥିବା ଶୃଗାଳଟାକୁ ଯଦି ତାର ଚିରଶତ୍ରୁ ଖାଦକ କିଏ ସେ ସିଂହ ଯଦି ମାଂସ ଦେଇ ବସେଇ ବଞ୍ଚେଇଛି ଆଉ ଜୀବନକୁ ଏତେ ଡଉଲ ଡାଉଲ କରିଛି, ମୁଁ ଯଦି କିଛି କାମ ନ କରିକି ଶୋଇବି ତାହେଲେ ଭଗବାନ ମୋତେ ଆଣିବେ, ଯେଉଁଥିପାଇଁ କି ଆପଣ ଏପର୍ଯ୍ୟନ୍ତ ବସିଥିଲେ, ମୁଁ ଯଦି କାମ ନ କରିକି ଏଠି ବସିବି ସେ ମୋତେ କ'ଣ ଭଗବାନ ଆଣିକି ଦେବେନି, ଉଦ୍ୟମେ ନହିଁ ସିଦ୍ଧନ୍ତି କାର୍ଯ୍ୟାଣି ନ ମନ ରଥେଇ ନହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା, ଯଦି ଉଦ୍ୟମ ପରିଶ୍ରମ ନ କରିବ ତାହେଲେ ସିଂହ ପାଟିରେ କ'ଣ କରିବ, ଶୃଗାଳ କେବେ ଆସିକରି ପଶିବନି, ଜଙ୍ଗଲର ଇଏ ହେବ, ବରଂ ଏଇଠି ଗୋଟେ ଚମତ୍କାର ମ୍ୟାନେଜମେଣ୍ଟ ଯଦି ଆପଣମାନଙ୍କର ଧାରଣା ଥିବ, ପଢ଼ାପଢ଼ି ଯଦି କରିଥିବେ ଗୋଟେ ବଢ଼ିଆ ଲାଇନ୍ ପାଇଁ ଆସେ, ଏମ୍ବିଏ ଫେମ୍ବିଏ ଯିଏ କରିଥିବେ ହାୟର ଏଜୁକେସନ୍ ଷ୍ଟଡି ପାଇଁ ଯାଇଥିବେ ସେମାନଙ୍କ ପାଇଁ ଏଇଟା ଆସେ। ଆଫ୍ରିକାର ଜଙ୍ଗଲ ଅଛି ନା ନାହିଁ, ଆଫ୍ରିକାନ୍ ଜଙ୍ଗଲ, ଆଫ୍ରିକାର ଜଙ୍ଗଲରେ କ'ଣ ହୁଏ ନା, ଦୁଇଟା ଜିନିଷ ଘଟେ, ସକାଳେ ଯେତେବେଳେ ହୁଏ ଗୋଟେ ପଟରେ ସିଂହ ତା ଡେନରେ ବସିଥିବ, ଗୋଟେ ପଟରେ ଥିବ ହରିଣଟା, ହରିଣକୁ ବସିକରି ଭାବୁଥିବ ମୁଁ ତ ଯାଉଛି ସନ୍ଧ୍ୟା କହିହେବନି, କାରଣ ମୁଁ ତ ଯାଉଛି ଚଳିକି ଖାଇବା ପାଇଁ, ସିଏ ଯିବ ମୋତେ ସିଂହ ଆସିବ ଖାଇବା ପାଇଁ, ଯଦି ମୁଁ ତାକୁ କନିଂ କନିଂ ୱାନ୍ ମୁଁ ଯଦି ତାକୁ ଚକମା ନ ଦେଇଦେବି ତାହେଲେ କ'ଣ କରିବି ନା, କାଲି ସକାଳ ମୋ ପାଇଁ କାଲି ସକାଳର ସୂର୍ଯ୍ୟ କିରଣ ମୁଁ ଦେଖିପାରିବି, ସେତିକିବେଳେ ସେପଟରେ ସିଂହଟା ଭାବୁଥିବ ସବୁଦିନ ମୋତେ ଚକମା ଦେଇକରି ଯାଉଛି, ମୁଁ ଯଦି ତାକୁ ଆଉଟ୍ ଷ୍ଟେପ୍ ନ କରିଯିବି, ଆଉଟ୍ ଷ୍ଟେପ୍ ମାନେ ବୁଝୁଛନ୍ତି ତ, ଯଦି ତାକୁ ମୁଁ ପହଞ୍ଚି ନ କରିପାରିବି, ଆଇ ହାଭ୍ ଟୁ ଷ୍ଟାର୍ ଟୁ ଡେଥ୍, ବୁଝିପାରୁଛନ୍ତି, ଷ୍ଟାର୍ ଟୁ ଡେଥ୍, ମୁଁ କ'ଣ କରିବି, ମାନେ ମୁଁ ଭୋକିଲା ରହିକି ମରିବି, ଏଇ କଥା କହିଲେ, ତେଣୁ ଦୁଇ ଜଣ ଯାକ ଯାଉଛନ୍ତି, କ'ଣ ହବ କହିବା ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ କହୁଛି ନୋ ମ୍ୟାଟର, ନୋ ମ୍ୟାଟର ହ୍ୱେଦର ୟୁ ଆର୍ ଏ ଲାୟନ୍ ଅର୍ ଏ ଡିଅର୍, ତୁମେ ସିଂହଟାଏ କିମ୍ବା ଶୃଗାଳଟିଏ, ଏହାକୁ କିଛି ବୁଝିବାର ନାହିଁ, ତାହେଲେ କ'ଣ କରିବ, ଜଷ୍ଟ ଷ୍ଟାର୍ଟ ରନିଂ, ଭାଗ୍ୟ ରହ ଭାଗ୍ୟ ରହ ଭାଗ୍ୟ ରହ, ଏଇ ହେଉଛି ଜୀବନ, ଯେଉଁ ମଣିଷର ପ୍ରକୃତି କେବଳ ଦୌଡ଼ିଛନ୍ତି, କେଉଁଠି ପହଞ୍ଚୁଛନ୍ତି କହିପାରିବେନି, ତିଆରି କରୁଛନ୍ତି ଭିତ୍ତିଭୂମି ନାହିଁ, ଅନ୍ଧାରକୁ ପଶି ଯାଉଛନ୍ତି ତାର ଉଦ୍ଦେଶ୍ୟ ଜଣା ନାହିଁ, ଆଲୋକକୁ ଖୋଜିକି ପାଇବାର ମଧ୍ୟ ସମ୍ଭାବନା ନାହିଁ, ତଥାପି ଖୋଜା ଚାଲିଛି, ତେଣୁ ଏଇ ହେଉଛି ମଣିଷ, ଯାହାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବ ଲେଖୁଛି ଲେଖୁଛନ୍ତି ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍, ହି ଇଜ୍ ଦ ପେ ଅଫ୍ ଦ ମିନିଟ୍ସ ଆଣ୍ଡ ଆୱାର୍ସ, ଘଣ୍ଟାଟା ଆପଣମାନେ ଆସିକରି ବସିବାର ପ୍ରାୟ ମଧ୍ୟ ମୋତେ ଲାଗୁଛି 40 ମିନିଟ୍ ହୋଇଗଲା, ଘଣ୍ଟା ଘଣ୍ଟା ସବୁ ଯାକ କହୁଛି ଟିକ୍ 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 ଶବ୍ଦ କରିକି ଚାଲିଗଲାଣି 40 ମିନିଟ୍, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ସମୟରେ ଆପଣମାନଙ୍କ ପାଇଁ ସେ ଯେଉଁ 7:40 ବର୍ତ୍ତମାନ ଥିଲା କ'ଣ ନା ଭବିଷ୍ୟତ ହେଇକରି ଥିଲା, ବର୍ତ୍ତମାନ 7:40 ବର୍ତ୍ତମାନ ହେଇକି ଅତୀତ ଆଡ଼କୁ ଚାଲି ଯାଇଛନ୍ତି, ହି ଇଜ୍ ଦ ପେ ଅଫ୍ ଦ ମିନିଟ୍ସ ଆଣ୍ଡ ଆୱାର୍ସ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ଜୀବନର ଗୋଟିଏ ପୃଷ୍ଠା ଗୋଟିଏ ଦିନରେ କ'ଣ ହେଉଛି, ଚିରା ହେଇକି ଫୋପଡ଼ା ଯାଉଛି, ତଥାପି ଲୋକ ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହୁଚ ଟାଣି ନେଉଛି, ଜାଣିଛୁ ଥାଏ ମଣିଷ କ'ଣ କରୁଛି ନା, ସେ ସକାଳକୁ ଚାହିଁଛି, ସକାଳଟାକୁ ଚାହିଁଛି କୁଆଡ଼େ ଭଲ ସକାଳ ହେବ, କିନ୍ତୁ ଦିନର 24 ଘଣ୍ଟାଟାକୁ ସେ କୁଆଡ଼େ ନଷ୍ଟ କରିଦେଉଛି, ଜାଣିପାରୁନାହିଁ, କନ୍ୟାକୁମାରୀରେ ବସିଥିବେ
ରାତି 4:27 ଏଗାର ସେକେଣ୍ଡରେ କ'ଣ ହେବ ନା ସନ୍ରାଇଜ୍ ହେବ, ଯେମିତି ସୂର୍ଯ୍ୟ ଯେମିତି ସମୁଦ୍ର ଭିତରୁ ବାହାରୁଛନ୍ତି, ହଠାତ୍ ଦେଖିବେ କ'ଣ ହେଉଛି, ବାଦଲ ଘେରି ଯାଇଛି, ଚାଲିଗଲା ସୂର୍ଯ୍ୟ କିରଣ, ଦେଖିଲା ଅନେଇଲା ବେଳକୁ ସୂର୍ଯ୍ୟ ଯାଇକିରି କେଉଁଠି ଉପରେ ସରିଗଲା, ଦିନ ସାରା ପୁଅର ମୁଣ୍ଡ ବାଡ଼େଇବେ ଛୁଟି ଗୋଟେ ଆଣିଥିଲି ବରବାଦ ହେଇଗଲା, ଛୁଟି ବଢ଼େଇବି କେମିତି, କ'ଣ କରିବି କେମିତି, ନହେଲେ କେଉଁଠି କ୍ୟାନସଲ୍ କରିବି, ପୁରା କାଲି ସୂର୍ଯ୍ୟୋଦୟ ଦେଖିବାକୁ ପଡ଼ିବ। ଗୋଟିଏ ସୂର୍ଯ୍ୟ ସତ୍ମାରେ ଯେଉଁ ଦେଖିବା ପାଇଁ ଗୋଟାଏ ଦିନକୁ ଆପଣ ବରବାଦ କରୁଛନ୍ତି, ଯାହା ହଉ ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍। ଆପଣମାନେ ଜାଣନ୍ତି ନା ଶ୍ରାଦ୍ଧ ଦେଉଥିବେ, ତ ଶ୍ରାଦ୍ଧ ଦେଉଥିବେ ବର୍ଷରେ କେତେ ଥର ଦିଅନ୍ତି, ଥରଟେ, ତେଣୁ ତମର କେହି ଜଣେ ଆପଣଙ୍କୁ ଆସି ପ୍ରଶ୍ନ କରିଦେବ, ଛୋଟ ପିଲାଟା ଯାଇ ପଚାରୁଥିବ, ମାମା ଶ୍ରାଦ୍ଧ ଦେଲୁ ନା, ହଁ, ସେ ସନ୍ଧ୍ୟାବେଳକୁ ତାକୁ ଖାଇବା ଭୋକ ହେଉନଥିଲା, ମୁଁ ଜାଣିନି ଏଭଳିଆ ପ୍ରଶ୍ନ ଆପଣଙ୍କ ପାଖକୁ ପିଲାମାନେ ପଚାରିଛନ୍ତି କି ନାହିଁ, ନିଶ୍ଚିତ ପଚାରିଥିବେ, କାରଣ ଦେହ ଗଡ଼ ଦ ମାନେ କ'ଣ ଅଛି ସେମାନଙ୍କର ଆଇକ୍ୟୁ, ସେ କୋଶ୍ଚିନ୍ ପଚାରିବେ, ତୁ ମାମା ସକାଳେ କ'ଣ ବ୍ରାହ୍ମଣକୁ ଡାକିକିରି ଭଲ କରି ତାକୁ ଗୁଣ୍ଡା ଫୁଣ୍ଡା ମାରିକିରି କ'ଣ ତାକୁ ଦେଇଦେଲୁ, ସନ୍ଧ୍ୟାବେଳକୁ ସେ କୁଆଡ଼େ ଖାଇବେ, ତାକୁ ଆପଣ କ'ଣ ବୁଝାନ୍ତି ମୁଁ ଜାଣିନି, କାରଣ ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍। ଏ ବର୍ଷରୁ ସେ ବର୍ଷ ଭିତରେ ଯେଉଁ ସମୟଟା ଯାହା କହୁଛି, ଏ ଯେଉଁ ଗୋଟାଏ ମିଲ୍ ଆର ମିଲ୍ ହେଉଛି, ଯେମିତି ଆପଣ ସକାଳେ ଖାଉଛନ୍ତି ତାପରେ ଲଞ୍ଚ ଖାଉଛନ୍ତି, ତାଙ୍କର ସେମିତି ଆଜିର ମିଲ୍ର ଆର ପର ମିଲ୍ ହେଉଛି ବର୍ଷେ ପରେ। ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍, ହି ଇଜ୍ ଦ ପ୍ରେ ଅଫ୍ ଦ ମାଇନ୍ୟୁଟ୍ସ ଆଣ୍ଡ ଦ ଆୱାର୍ସ। ଯେଉଁ ଟିକ୍ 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 ଶବ୍ଦ ହେଉଛି ଆମେ ଅନେଇକିରି ବସିଛୁ, ବୁଝିଲେ ନା, 7ଟା ବାଜିଲେ ରିନା ପା ଆସିବ, ଆମେ ଅନେଇକିରି ବସିଲୁ, କିନ୍ତୁ ବୁଝିପାରୁନାହାନ୍ତି 6ଟାରୁ 7ଟା ପର୍ଯ୍ୟନ୍ତ ଆମ ପାଇଁ ଗୋଟିଏ ଘଣ୍ଟା ଚାଲିଗଲା ଜୀବନ କେମିତି କଟେଇଥାନ୍ତେ, ଅନ୍ତତଃ ସେହି ସମୟରେ ଯଦି ଆମେ କନସିୟସ୍ ହେଇଥାନ୍ତେ, ମାଆକୁ ଡାକିଥାନ୍ତେ କ'ଣ କରିଥାନ୍ତେ, ତାହେଲେ ଜୀବନର ରଙ୍ଗ ବଦଳି ଯାଇଥାନ୍ତା କିଛି ପରିମାଣରେ, ଆପଣ ସମ୍ପୂର୍ଣ୍ଣ ନହେଲେ କିଛି ପରିମାଣରେ କନସିୟସ୍ ହେଲାଣି, କିନ୍ତୁ ଲୋକ କିଛି ବୁଝୁନାହାନ୍ତି। ଆଚ୍ଛା ବର୍ତ୍ତମାନ ଆମେ କେଉଁଠି ରହିଲେ, କାହାଣୀ ଆମର କେତେ ବାଟ ଯାଇଥିଲା, ଯେ ଯଦି ସିଂହ ଯଦି ପାଦ ନଥିବା ଆଗ ପାଦ ନଥିବା ଶୃଗାଳଟାକୁ ଖାଦ୍ୟ ଦେଇ ଡଉଲ ଡାଉଲ କରିକି ବଢ଼ଉଛି, ମୁଁ ଯଦି କାମ ନ କରିବି ଭଗବାନଙ୍କର ମୋତେ ଆଣି ଖାଇବ ନା, ଏଇ ହେଉଛି ମଣିଷ ପ୍ରକୃତି, ବୁଝିଲେ। ଆଚ୍ଛା ପ୍ରକୃତରେ କହିଲେ ଦେବେ କି, ହଉନି, କାରଣ ଆପଣ ପ୍ରଥମ ଲାଇନରେ ଠିକ ଥିଲେ, ତାପରେ ସାଧନା କରିବାକୁ ଆସିଲୁ, ତାପରେ ମାଗିଲୁ, ବର୍ତ୍ତମାନ ତ ରୁଟିନ୍ ଚେଞ୍ଜ କରିଦେଇକି ନ ଖାଇ ନ ପିଇକି ବସିଗଲା, କାରଣ ଏ ଲୋକଟା ଡିସିସନ୍ ନେଉଛି, ସଡନ୍ ଡିସିସନ୍ ନେଉଛି, ମୁଁ କରିବି ନା ଭଗବାନ ମୋତେ ଖାଇବି, ଅଫକୋର୍ସ ଭଗବାନ ଦିଅନ୍ତି, ବୁଝିଲେ। ଥରେ ସେ କ'ଣ କଲା, ଆଚ୍ଛା ନ ଖାଇକିରି 80 ବର୍ଷର ଲୋକଟାର କ'ଣ ହେବ, ନ ଖାଇଲେ କ'ଣ ହେବ, ବଡ଼ିଟା ୱିକ୍ ହେବ ନା ନାହିଁ, ନ୍ୟାଚୁରାଲି ୱିକ୍ ହେବ, ଚାଲିପାରିଲା, ପଡ଼ିଗଲା, ସେ ଜାଣିଲା ଯେ ଡେଥ୍ ଇନେଭିଟେବୁଲ, ମୃତ୍ୟୁ ହେଉଛି ଅନିବାର୍ଯ୍ୟ, ଆଉ ତାଠୁ ବଦଳିବାର ନାହିଁ। ଥରେ ସେମିତି ପଡ଼ିକି ରହିଲା, ଜାଣିଲା ମୁଁ ମରିବି, କାରଣ ଆଉ ମୋତେ ପଛକୁ ଆଉ କେହି ଫେରେଇ ନେଇକି ଯିବେ ନାହିଁ, ଅତୀତ ମୋତେ କେବେ ସ୍ୱୀକାର କରିବ ନାହିଁ, ଭବିଷ୍ୟତ ମୋର ନାହିଁ, ବର୍ତ୍ତମାନରେ ମୁଁ ହେଉଛି କ'ଣ ନା ଛିନ୍ନ ହସ୍ତା, ଆଗ ନାହିଁ ପଛ ନାହିଁ ମୁଁ ଅଛି। ତେଣୁ ଏଇଭଳିଆ ବସିକି ଭାବୁଛି ମରିଗଲା ପୂର୍ବରୁ ମୋର କେଉଁଠି ଭୁଲ ରହିଲା, ହ୍ୱାଟ ହ୍ୱେୟାର ଆମ୍ ଆଇ ରଙ୍ଗ, ବୁଝିପାରୁଛନ୍ତି ତ, ମୋର କେଉଁଠି ଭୁଲ ରହିଲା, ଏବେ ତ ଅପେକ୍ଷା କରି ବସିଛନ୍ତି, ସକାଳୁ ସକାଳୁ ଗୋଟେ ସାଧୁ ସେଇପଟେ ଯାଉଛି, ସାଧୁ ମାନେ କ'ଣ, ଯଦି ମୁଁ ଜଣକୁ କହିବି ସାଧୁ ଆପଣ କ'ଣ ଦେବେ, ଦାଢ଼ି ଫାଡ଼ି ରଖିଥିବ, ଚୁଟି ଫୁଟି ସବୁ ମାନେ କ'ଣ କରିଥିବ, ଗୋଟେ ଗେରୁଆ ବସ୍ତ୍ର ପିନ୍ଧିବ, ଏଇ ସାଧୁ ନା ନାହିଁ, କ'ଣ ଆପଣ ହେଲେ ଭାବନ୍ତି, ନର୍ମାଲି କ'ଣ ଭାବନ୍ତି, ଏଇଆ ତ ସାଧୁ କହନ୍ତି ନା, ଯେମିତି ଆପଣଙ୍କୁ ପଚାରେ ଗୋଟେ ଲୋକ ଆସିକରି କୁହନ୍ତୁ ପଣ୍ଡିଚେରୀ ଆସିକରି, ଅଧିକାଂଶ ସମୟ ଆପଣ ଫାଟିଜ ଆଶ୍ରମ, ମୁଁ ତ ଅନେଇବି ଆଶ୍ରମ ପାଖରେ ଠିଆ ହେଇଥିବ, ସେଇଠି କହୁଛନ୍ତି ରହୁଥିଲି, ସେଠି ତ ଅନେକ ବର୍ଷ ରହୁଥିଲି, ଲୋକ ଆସିବ ହ୍ୱାଟ ଇଜ୍ ଆଶ୍ରମ, ହୁ ଇଜ୍ ଆଶ୍ରମ, ସିଏ ମୁଁ ଜାଣିନା ସେ କ'ଣ ପଚାରିବାକୁ ଚାହୁଁଛନ୍ତି, ତାପରେ ସେଠୁ ପଚାରି ମୁଁ ତା ମୁହଁ କହିଲି, ହ୍ୱେୟାର ଇଜ୍ ଆଶ୍ରମ, ମୁଁ ତ ପଚାରିଲି ଆଶ୍ରମ ହ୍ୱାଟ ୟୁ ୱାଣ୍ଟ ଟୁ ନୋ, ହ୍ୱାଟ ଇଜ୍ ୟୁ ରିଅଲି ୟୋର କ୍ୱେଶ୍ଚିନ୍, କ'ଣଟା ଜାଣିବାକୁ ଚାହୁଁଛ ନା ଆଶ୍ରମ, ଏଇଟା ଦିସ୍ ଇଜ୍ ୟୋର ଆଶ୍ରମ, ନୋ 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 ସାର୍, ଦିସ୍ ଇଜ୍ ନଟ୍ ଆଶ୍ରମ। ସେ ଆଶ୍ରମରେ ଦେଖିଛନ୍ତି କ'ଣ କହିଲେ, ତାଳ ଛପ୍ର ଭବନ ହେଇଥିବ, ଗେରୁଆ ବସ୍ତ୍ର ହେଇଥିବ, କିନ୍ତୁ ଆମ ଆଶ୍ରମରେ କ'ଣ, ଗୋଟେ ବିଲିଓନିୟର ଯାଉଥିବ ତ, ଗୋଟେ ତା ଭିତରେ ଲୋକ ଥିବ, ସେ ତାର ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଥିବ, ତାକୁ କିଛି ତ ଆଉ ଜାଣିବାର ନାହିଁ, ସବୁଯାକ ନର୍ମାଲ ସାଇଜ୍ ପଠା ଗୋଟିଏ ରଙ୍ଗ ସବୁଯାକ ଜାଣିବ, ତେଣୁ ସେମାନେ ବୁଝିପାରନ୍ତି। ତେଣୁ ଯାହା ହଉ, ଇଏ ଯେଉଁ ବୃଦ୍ଧ ଲୋକଟା ପଚାରୁଛି ହ୍ୱାଟ୍ସ ରଙ୍ଗ, ଭୁଲଟା କେଉଁଠି ରହିଗଲା, କ'ଣ ପାଇଁ ମୋର ଭୁଲ ହେଇଗଲା, ସାଧୁ ଯାଉଛନ୍ତି, ହଁ ସାଧୁ ହେଉଛି କ'ଣ, ସାଧୁ ଏଇଠି ଏଇଠି ସାଧୁ, ଯିଏ ସାଧନା କରୁଛି ସିଏ ହେଉଛି କ'ଣ ହେଉଛି ସାଧୁ। ମୁଁ ଯଦି କହିବି ଆପଣ ହେଉଛନ୍ତି ସାଧୁ, ଆପଣ ମୋ ଗାଲୁ କରି ଚପଡ଼ାଟା ପକେଇବେ, ମୁଁ ଝିଅ ପିଲାଟା ସାଧୁ ସାଧୁଇ କୁହ, ବୁଝିପାରୁଛନ୍ତି, ମୁଁ ହେଉଛି କ'ଣ ନା ସାଧୁଇ, ବୁଝିଲେ, ତାପରେ ମୁଁ ସାଧନା କରୁନି, ଆରେ ଆପଣ ସାଧନା କରୁଛନ୍ତି ନା, ହଁ, ଆପଣ ଯାଇକି ଫୁଲ ସଜାଉଛନ୍ତି ନା, ହଁ, ପଣ୍ଡିଚେରୀ ଯାଉଛନ୍ତି ନା, ହଁ, ପାଠଚକ୍ର କରୁଛନ୍ତି ନା, ହଁ, ଦିନକୁ 2-3 ଘଣ୍ଟା କ୍ଲାସ୍ କରୁଛନ୍ତି ନା, ହଁ, ଆପଣ ସାଧ କରୁନାହାନ୍ତି, ଯିଏ ଯାଇକି ଭଣ୍ଡ ଅଛି ସିଏ ସୁଖ ସାଧ, ସିଏ ହେଉଛନ୍ତି ସାଧୁ, ଆପଣ ହେଉଛନ୍ତି ନିଜକୁ ସାଧୁ ବୋଲି ଚିନ୍ତା କରୁନାହାନ୍ତି। ଯାହା ହଉ, ସାଧୁଟି ଯାଉଛି, ଏସବୁ କହିଲା ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ପହଞ୍ଚିଲା କେଉଁଠି, ସାଧୁ ବାଟରେ,
ସାଧୁକୁ ଡାକିଲା, କହିଲା ନା ପ୍ରଣାମ କଲା, କହିଲା ସାର୍ ଟିକେ ରହିବେ ନା କ'ଣ? ସିଏ କହୁଛି ମୁଁ କାହିଁକି ରହିବି, ଏଇଭଳିଆ ଅବସ୍ଥା 80 ବର୍ଷ ରହୁଥିଲା କ'ଣ କହିବି? କହିଲା ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁନି, କାରଣ ଜୀବନର ଅନେକ ଥର ପାଇଁ ମୁଁ ପ୍ରଶ୍ନ ପଚାରି ପଚାରି ଥକି ଗଲିଣି, କିନ୍ତୁ ମୋ ପ୍ରଶ୍ନର ଉତ୍ତର କେହି ଦେଉନାହିଁ, ମୁଁ ମଧ୍ୟ ପାଉନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି ମୋର ଭୁଲ କେଉଁଠି ରହିଗଲା, ତା ଜୀବନର ଯେଉଁ ଫ୍ଲୋ ଚାର୍ଟ କେମିତି ଥିଲା, କେମିତି ଛାଡ଼ିଲା, ଏଠି ଆସିଲା, ମାଗିକି ତଳୁଥିଲା, ଯେଉଁ ସିଂହଟା ଆସିଲା, ସୁଗାଳକୁ ଦେଖିଲା, ଏମିତି ସବୁ ନିଜେ ଉପାସ ରହିଲା, ତାକୁ ସବୁ ଜାଣି ପଡ଼ିଲା। କହିଦେଇ ସାରିଲା ପରେ ତାକୁ ପଚାରୁଛି କେଉଁଠି ମୋର ଭୁଲ ହେଲା। ସାଧୁ କ'ଣ କହିଲେ, ଶୁଣି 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 ସକାଳ ଟିକେ ମୁର୍କେଇକି ହସିଦେଲେ, ଟିକେ ମୁର୍କେଇକି ହସିଦେଲେ। ଯଦି ତାଙ୍କୁ ପଚାରୁଛନ୍ତି ମୁର୍କେଇ ହସିବା ଆରମ୍ଭ କଲେ, ତାଙ୍କୁ ପଚାରୁଛନ୍ତି ତ ମୋର ତ ମାନେ କ'ଣ ଘା ଉପରେ ତୁ ଆଣିକିରି କ'ଣ କରୁଛୁ, ନମକ ପକଉଛୁ? କହିଲା ନାଇଁ ନାଇଁ ସେ କଥା ମୁଁ କରୁନି। ତାହେଲେ କ'ଣଟା କରିବାକୁ ଚାହୁଁଛୁ, କ'ଣଟା କହିବାକୁ ଚାହୁଁଛୁ? ମୁଁ ଗୋଟେ ଯାହା ଜିନିଷ ଚାହୁଁଛି ତାହା ହେଉଛି କ'ଣ ଜାଣିଛ ନା, ଇଏ ସମଗ୍ର ପୃଥିବୀର ସବୁଯାକ ମଣିଷ ପାଇଁ ପ୍ରଯୁଜ୍ୟ, ସମସ୍ତ ପ୍ରକୃତିର ପୃଥିବୀର ସମସ୍ତ ମଣିଷ ପାଇଁ ଇଏ ହେଉଛି ପ୍ରଯୁଜ୍ୟ ନା କ'ଣ? ତୁ ଗୋଟାଏ ବିବେକୀ ସିଂହର ଜୀବନକୁ ଛାଡ଼ି ଗୋଟାଏ ଅସହାୟ ସ୍ତ୍ରୀ ସୁଗାଳର ଜୀବନ, ସିଂହଟା ନିଜ ଖାଦ୍ୟ ବିବେକୀ ଖାଦ୍ୟ ଆଣିକରି ଯୋଗାଉଛି କାହାକୁ ନା ସୁଗାଳକୁ, ତା ଜୀବନକୁ ଛାଡ଼ି ଗୋଡ଼ ନଥିବା ଯେଉଁ ଅସହାୟ ଜୀବନ ମୃଗର ଅସହାୟ ସୁଗାଳର ଜୀବନଟାକୁ ବାଛିଦେଲୁ ଯେ ଭଗବାନ ମୋତେ ଆଣି ଦେଲେ କାହିଁ ଖାଇବି, ତୁ ସେଠୁ ଭାବିଲୁ ନା ମୋତେ ଆଣିକରି ଖାଇକରି ଦୁନିଆକୁ ବଞ୍ଚିବାକୁ ପଡ଼ିବ, ତେଣୁ ମଣିଷର ପ୍ରକୃତି ହେଉଛି ଏଇଭଳିଆ। କହିଲେ ହସିଲେ ଚାଲିଲେ, ଇଏ ବୁଝିଗଲା, କହିବା ବାହୁଲ୍ୟ ଲୋକଟା ମଧ୍ୟ ଆଉ ବେଶୀ ଦିନ ରହିଲା ନାହିଁ। କହିବା ବାହୁଲ୍ୟ ଆମେମାନେ କ'ଣ କରିଛୁ, ଅନ୍ୟ ଉପରେ ନିର୍ଭର କରିବାକୁ ଜୀବନକୁ ଆମେ ବାଛି ନେଇଛୁ, କିନ୍ତୁ ଆମେ ଯେ ଦୁନିଆକୁ ବଞ୍ଚେଇବୁ ଆସିଛୁ ତାହା ନାହିଁ। ଆଜି ନଥିଲା, ଆଗରୁ ନଥିଲା, ଆଗମାନ କାଳକୁ ନଥିଲା କି ଆଗକୁ ବଞ୍ଚା ହେବ, ଦିସ୍ ଇଜ୍ ଦ ହ୍ୟୁମାନ୍ ଚ୍ୟାଲେଞ୍ଜ। ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପୁନର୍ବାର ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି କ'ଣ କରିବ ମଣିଷ ନା, ମଣିଷ ହେଉଛି ଏମିତି ଏକ ସ୍ତରରେ ଅଛି ଯେ ଆଗକୁ ଦେଖିପାରୁନି ପଛକୁ ଦେଖିପାରୁନି। କେମିତି କ'ଣ ନା, ଯେଉଁ ରାସ୍ତାରେ ସେ ଠିଆ ହେଇଛି ତାର ପରବର୍ତ୍ତୀ ଯେଉଁ ଷ୍ଟେପ୍ ଅଛି ତାହା ବିଷୟରେ ସେ ହେଉଛି ଅଜ୍ଞ, କୁଆଡ଼କୁ ଯିବ ମୁଁ ଜାଣିନି, ଅନେକ ରାସ୍ତା ଅତିକ୍ରମ କରି ସେ ଆସି ଏଇ ଜାଗାରେ ପହଞ୍ଚିଲା, ଅନେକ ଜାଗା ଯିବ କିନ୍ତୁ ତାକୁ ଜଣା ନାହିଁ। ସେଥିପାଇଁ କ'ଣ କହୁଛି, ଗୋଟେ ରହିଛି ଟ୍ରାଞ୍ଜିସନାଲ ଆନିମଲ, ଟ୍ରାଞ୍ଜିସନାଲ ବିଙ୍ଗ ମଧ୍ୟ ମଧ୍ୟ ରହିଛି, ପଶୁରୁ ଅତିକ୍ରମ କରି ଏପର୍ଯ୍ୟନ୍ତ ଆସିଲାଣି, ପୁଣି ଏଠୁ ଯେଉଁ ଆଗକୁ ଯିବ ତାକୁ ସେ ଜାଣିନି କୁଆଡ଼କୁ ଯିବ, ମଧ୍ୟ ମଧ୍ୟ ଆସିକି ଠିଆ ହୋଇଯାଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଯେତେବେଳେ ରହିଛି, କହୁଛି ମଣିଷର ପ୍ରକୃତି ହେଉଛି କ'ଣ ନା, ପଙ୍କରେ ଲୋଟେ। ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଉଛି, ଆପଣମାନେ ଜାଣିବେ, ଆପଣ ସୁନା ହାର ପିନ୍ଧିଛନ୍ତି ନା ନାହିଁ, କିମ୍ବା ମୋତି ପିନ୍ଧୁଛନ୍ତି ନା ନାହିଁ, ସେଟା କେଉଁଥିରେ ତିଆରି ହେଇଛି, ପିଓର ସୁନାରେ ତିଆରି ହେଇଛି, କେଉଁଥିରେ ତିଆରି ହେଇଛି, ସୁନାରେ ଖାଦ୍ୟ ମିଶିଥିବ ନା ନାହିଁ? ଆଚ୍ଛା ସୁନା କିଣ ଯେତେବେଳେ ଖାଦ୍ୟ ମିଶେଇଲେ ତାକୁ ପୋଡ଼ି ପାଣି ନିଆଁ ଜଳେଇ ଜଳେଇକି କରିଥିବେ ନା ନାହିଁ, ସେମିତି ଖାଲି ଚଡ଼ି ଦେଇଛନ୍ତି ଜଳେଇକି ହେଇଯିବ? ଆଚ୍ଛା ସେତେବେଳେ ସୁନାଟାକୁ କଷ୍ଟ ହେଇଥିବ ନା ନାହିଁ, ନିଆଁରେ ଜଳେଇକି ତାକୁ ପିଓର କରି ଆକୁ ମିଶେଇକି କରିଥିବେ? ଆଚ୍ଛା ତାପରେ ପିନ୍ଧି ସାରିଲା ପରେ ଗୋଟେ ସମୟ ଆସିକରି ପହଞ୍ଚିଲା, ଆପଣ ଭାବିଲେ ମୁଁ ଆଉ ଇଏ କ'ଣ ଇଏ ଯେଉଁ ସୁନାଟା କେଉଁଟା ମିଶାମିଶି ସୁନାକୁ ମୁଁ ଚାହୁଁନି, ମୁଁ ଅରିଜିନାଲ ସୁନା ଚାହୁଁଛି। ଗୋଟେ ସମଟାଇମ୍ ସମସ୍ତଙ୍କର ହଉ ନ ହଉ ସମୟ ଗୋଟେ ଚାହିଁବ ମୁଁ ତାକୁ କରିବି। ଆଚ୍ଛା ତାହେଲେ କ'ଣ କରିବାକୁ ପଡ଼ିବ, 5ରେ 3 ମିଶାଇ 8 କରିଛନ୍ତି, ବର୍ତ୍ତମାନ 5 କହିବାକୁ ହେଲେ କ'ଣ ହେବ, 8ରୁ 3 ଫେରିବାକୁ ପଡ଼ିବ ନା ନାହିଁ? ତେଣୁ ସୁନା ଭିତରେ ତମ୍ବାକୁ ଖାଦିକୁ ମିଶେଇକିରି ଆପଣ କ'ଣ କରିଛନ୍ତି, ଅଳଙ୍କାର ମାନେ କ'ଣ, ଅଳଙ୍କାର 2ଟା ଅର୍ଥ ଅଛି, ଅଳଙ୍କାର ମାନେ ଅଳଙ୍କୃତି ଇତି ଅଳଙ୍କାର, ଯିଏ ଅଳଙ୍କୃତ କରାଏ, ଆଉ ଗୋଟେ ହେଉଛି କ'ଣ ଜାଣିଛନ୍ତି ଅଳଙ୍କାର ମାନେ ସେ ହେଉଛି ଅଳଙ୍କାର, ଅଳଙ୍କୃତ କରିବ ଗୀତଟାକୁ, ଅଳଙ୍କୃତ କଲେ ମଣିଷଟାକୁ ଅଳଙ୍କୃତ କଲା ଅଳଙ୍କାର, ଗୀତରେ ଅଳଙ୍କାର ଦିଆ ହେଲା ଗୀତଟା ଅଳଙ୍କାର ହେଲା, ପଦର ଅଳଙ୍କାର ହେଲା। ଆଉ ଗୋଟେ ଅଳଙ୍କାର ହେଉଛି ନେଗେଟିଭରେ, ଅଳଂ କରୋତି ଇତି ଅଳଙ୍କାର, ସେଠି ହେଲା ଅଳଂ କରୋତି ଇତି ଅଳଙ୍କୃତି ମାନେ ଏକୁଟିଏ ଶବ୍ଦ, ଅଳଙ୍କାର ଅଳଂ କରୋତି ମାନେ ଅଳଙ୍କୃତ କରିବ, ଏଠି ହେଉଛି କ'ଣ ଦୁଇଟା ଯାକ ଅଲଗା ଅଲଗା ହେଇଗଲା। ଅଳମ କରୋତି ଇତି ଅଳଙ୍କାର, ଅଳମ ମାନେ କ'ଣ ଜାଣିଛନ୍ତି ନା, ବୃଥା, ଜୀବନଟାକୁ ଯିଏ ବେକାର କରିଦେଲା ବୃଥା କରିଦେଲା ସେଇ ହେଉଛି ଅଳଙ୍କାର। ଆଚ୍ଛା ଭ୍ୟାନିଟି ମାନେ, ଭ୍ୟାନିଟି ମାନେ ନାହିଁ, ଗୋଟେ ଭ୍ୟାନିଟି ଧରିକି ଆପଣ ବୁଲନ୍ତି ନା ନାହିଁ, ଭ୍ୟାନିଟି ମାନେ କ'ଣ, ଭ୍ୟାନିଟି ମାନେ ହେଉଛି କ'ଣ ଜାଣିଛନ୍ତି, ଅହଂକାର ରଥଳି, ଅହଙ୍କାର ନଥଳି ତା ଭିତରେ ସବୁଯାକ ଅଛି, ବୁଝିଲେ ନା? ଆଚ୍ଛା ହଉ ମୁଁ ସେ କଥା କହୁନି। ତେଣୁ ବର୍ତ୍ତମାନ ଆମେ ଯୋଉଠି ଥିଲେ ମଣିଷ ପ୍ରକୃତିକୁ ଆନାଲିସିସ୍ କରୁଛନ୍ତି, ତେଣୁ କ'ଣ ହେଇଛି, ସୁନାରେ ଖାଦ୍ୟ ମିଶେଇକି ଆପଣ କ'ଣ କରିଥିଲେ, ବୁଦ୍ଧି କରନ୍ତୁ ନା କ'ଣ, ଏଇଆ ତ ନା ନାହିଁ, ଖାଲି ସୁନାରେ କେତେ ଲାଗିବ, ଭାଙ୍ଗିଯିବ ତ ମୁଁ ଭାଙ୍ଗିଯିବ କଲେ
ଗୋଟେ ସମୟ ଆସିକରି ପହଞ୍ଚିଲା କାରଣ ନାଇଁ ଯେ ଖାଦି ଦରକାର ନାହିଁ, ମୋର ସୁନା ଅରିଜିନାଲ ସୁନା ନେବି, ମୋର ପିନ୍ଧିବା ଦରକାର ନାହିଁ, ରଖିଦେବି, ତାହେଲେ କ'ଣ କରାଯିବ? ତାକୁ ବାହାର କରିବାକୁ ପଡ଼ିବ ନା, ବାହାର କରିବାକୁ ପଡ଼ିବ ନା? ଆଚ୍ଛା ବାହାର କଲେ କ'ଣ ହବ? ତାକୁ ପୋଡ଼ିବ, ପୋଡ଼ି ପୋଡ଼ିକିରି ତାକୁ ଜଏଣ୍ଟ କରିଛନ୍ତି, ବର୍ତ୍ତମାନ ପୋଡ଼ିକିରି ତାକୁ ବାହାର କରିବେ, ଲସ୍ ହେଉଛି କ'ଣ? ଆଉ ପିନ୍ଧି ପାରିବେନି, ଲସ୍ ହେଉଛି କ'ଣ? ତାର ୱେଟ୍ ଲସ୍, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକିରି ହେଉଛି ନା ନାହିଁ? କ'ଣ ସାର୍, ସାର୍ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକିରି ହେଉଛି ତ? ଆଚ୍ଛା ହାଇଡ୍ରୋଜେନକୁ ମନେ କରନ୍ତୁ 4 ଗ୍ରାମ ନେଲେ, ଅକ୍ସିଜେନକୁ 4 ଗ୍ରାମ ନେଲେ, ମିଶେଇକିରି ୱାଟର ମାନେ ଯୋଗ କରିଛନ୍ତି, ଆଚ୍ଛା ତାହେଲେ ୱାଟରଟାକୁ ସ୍ପ୍ଲିଟ୍ କରିଦେବେ, ହାଇଡ୍ରୋଜେନକୁ ଅକ୍ସିଜେନକୁ, ଦୁଇଟା ଯାକ ୱେଟ୍ ସମାନ ହେବ ନା କମ୍ ହେବ? କ୍ୱେଶ୍ଚିନ୍ ପଚାରୁନୁ, କମ୍ ହେଇଯିବ। ତିଆରି କଲାବେଳକୁ ଯୋଡ଼ିକିରି କଲାବେଳକୁ ଯେତିକି ଯେତିକି ଏନର୍ଜି ଦରକାର ଥିବ, ଖୋଲି ଦେଲା ବେଳକୁ ଏନର୍ଜି କ'ଣ ହେବ ନା, ଗୁଡ଼ା ଉଡ଼ିଯିବ, ସେ ଯେଉଁ ଉଡ଼ି କହନ୍ତି ବାଇଣ୍ଡିଂ ଏନର୍ଜି, ବାଇଣ୍ଡିଂ ମାନେ ଧରିକିରି ରଖି, ସେଠି ଯେମିତି ଧରିକି ରହିଛି ହାଇଡ୍ରୋଜେନ ଅକ୍ସିଜେନକୁ, ଏଠି ମିଶିକି ଧରିଛନ୍ତି କି ସେଠି ବନ୍ଧୁତାକୁ ରଖିକି, ଏଇ ହେଉଛି ବାଇଣ୍ଡିଂ, ଯେଉଁ ଏନର୍ଜିଟା ବାଇଣ୍ଡ କରିକି ରଖିଛି ସେଇ ହେଉଛି ବାଇଣ୍ଡିଂ ଏନର୍ଜି, ଯେଉଁ ବାନ୍ଧିକିରି ରଖିଛି। ତା ସେତେବେଳେ ତାକୁ ଯଦି କ'ଣ ହେବ, ବର୍ତ୍ତମାନ କ'ଣ କରିଛି, ତାହେଲେ ପୋଡ଼ିକିରି ବାହାର ପିଓରଟା ଆଣିବେ, ସେତେବେଳେ କ'ଣ କରିବ ନା, ମଣି ବଣିଆଟା ଆସିକିରି ପହଞ୍ଚିବ, ବଣିଆଟା ଆସିକିରି କ'ଣ କରିବ, ନିଆଁ ଲଗେଇକି ତାକୁ ସେ ଅଳଙ୍କାରକୁ ପୋଡ଼ିବ, ପୋଡ଼ିକିରି ସେତେବେଳେ ସେ ଯେଉଁ ବାହାର କରିବ, ସେ ଖାଦି ଗୁଡ଼ାକୁ ବାହାର କରିବ, ସେତେବେଳେ ଅଳଙ୍କାର ତ କଷ୍ଟ ହେଉଥିବ ନା, ପୋଡ଼ିକିରି ସେ ବାହାର କରୁଥିବ, କଷ୍ଟ ହେଉଥିବ, ଏଇ କଷ୍ଟ ଦେଖିସାରିଲା ପରେ ବୁଝିପାରୁଛନ୍ତି, ସୁନା କହିବ ମୁଁ ଆଉ ତମ୍ବା ସାଙ୍ଗରେ ମିଶିବି ନାହିଁ, କି ତମ୍ବା କହିବନି ମୁଁ ଆଉ ତୋ ସାଙ୍ଗରେ ଯୋଡ଼ା ହେବି ବୋଲି, କାହିଁକି ତତେ ମୋ ସାଙ୍ଗରେ ମିଶିଲୁ, ମୁଁ ତତେ ହାର ଆଣିକରି ଦେଲି, ମତେ ବାହାର କରିବା ପାଇଁ ତୁ କ'ଣ କଲୁ ନା, ପୋଡ଼ିକିରି ବାହାର କରିଦେଲୁ, ତୁ ସୁନାକୁ ସୁନା ରହିଲୁ, ମତେ 2 ପଇସାରେ କେହି ପଚାରିଲେନି, ତେଣୁ ସେଠି କେହି କାହା ସହିତ ମିଶିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି, ଠିକ ସେଇଭଳିଆ ଅବସ୍ଥା ହେଇଛି ମଣିଷ। ମଣିଷ ବର୍ତ୍ତମାନ କ'ଣ କରିଛି ନା, କିଛି ସେଠି ଯେମିତି ଖାଦି ନେଇକରି ସେ ତିଆରି ହେଇଥିଲା ସୁନା ଅଳଙ୍କାର, ଏଠି ସେମିତି କ'ଣ କରିଛି ମଣିଷ, କିଛି ଖରାପ ଜିନିଷକୁ ନେଇ ତାର ଅରିଜିନାଲ ପ୍ରକୃତି ସହିତ ମିଶେଇକିରି କ'ଣ କରିଛି, ନିଜର ପର୍ସନାଲିଟିକୁ ତିଆରି ଜାଣିପାରୁନାହିଁ। ସୁନା ହେଇଛି ବର୍ତ୍ତମାନ, ଏଇ ରୂପାଲୀର ବାହାଘର ହବ, ସୁନା ଫୁନା ସବୁ ନେଇକି ଅରିଜିନାଲ ସୁନା ଅଛି, ମିଶା ମିଶି ହେଇକି ଯାଇଛି, ତେଣୁ କିଛି ଦିନ ଯାଇସାରିଲା ପରେ ସିଏ କହୁଛି କ'ଣ ନା, ଯେମିତି ମୁଁ ସୁନାକୁ ପାଇବି, ସେମିତି ମଣିଷ ଯେତେବେଳେ ସାଧାରଣ ଚେତନାରେ ବୁଲୁଛନ୍ତି, ସେ ଆଙ୍କ ଭିତରେ ଯେଉଁ ଖାଦି ଗୁଡ଼ାକ ଅଛି, ସେ କହୁଛି ମୁଁ ଏ ଖାଦି ଗୁଡ଼ାକ ଫୋପାଡ଼ି ଦେବି, ମୋର ଆଉ ଦରକାର ନାହିଁ, ମୁଁ ପିଓର ମଣିଷ, ଆପଣମାନେ ଯେମିତି ବସିଛନ୍ତି ଯେ ବାବା ସେ ଜୀବନରେ ଆଉ କିଛି ନାହିଁ, ଆମେ ଦେଖି ସାରିଲୁଣି, ପିଲା ଛୁଆ ଦେଖି ଦେଖି କାନ୍ଦି କାନ୍ଦିକିରି ଆମର କାନ୍ଦୁଥା, ଯାହା ପରେ ବି କାନ୍ଦୁଥା ନା କ'ଣ, ତେଣୁ ଇଏ ଜିନିଷ ଆମର ଆଉ ଦରକାର ନାହିଁ, ଆମର ବହୁତ ହେଇଗଲା, ମାନେ ମୁଁ ତାକୁ ବର୍ତ୍ତମାନ କ'ଣ କହୁଛି, ବାହାରି ଆସିବି, କିନ୍ତୁ ବାହାରି ଆସିବାର ପ୍ରୋବ୍ଲେମ ପଶିବାଟା ସହଜ, କିନ୍ତୁ ବାହାରି ଆସିବାକୁ ହେଲେ କ'ଣ ନା, ତାକୁ ପୋଡ଼ିକିରି ବାହାରି, ମଣିଷ କହୁଛି ମୁଁ ଯିବି ନା, ବହୁତ ରେୟାର ଲୋକ, ଆପଣମାନଙ୍କ ଭିଡ଼ି ହୁଏ ତ ମୋ ପାଖରେ ଯେଉଁମାନେ ବସିଛନ୍ତି, ରେୟାର ଲୋକ ଚାହିଁବେ କଷ୍ଟ ହଉ, ବରଂ ଜଳାଇ ଦେବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ, ଆପଣମାନଙ୍କ ଭଳିଆ କେହି ଜଣେ ଲୋକ କହିବେ ପୋଡ଼ି ଯାଉ ଜଳି ଯାଉ, ବରଂ ମୁଁ ସୁସ୍ଥ ହେବି, କିନ୍ତୁ ଅନ୍ୟମାନେ ସିଦ୍ଧ ହେବାକୁ ଆସନ୍ତି, କାହିଁକି ତ ପଚାରନ୍ତୁ କ'ଣ ପାଇଁ, ଆପଣ ତ ପାଠଚକ୍ର କରିଛନ୍ତି ନା, ହଁ ପଢ଼ିଛନ୍ତି ନା, ହଁ ବିଭିନ୍ନ ଧର୍ମଶାସ୍ତ୍ର ଜାଣିଛନ୍ତି ନା, ହଁ ବାହାର କରିଦେଲେ ବଦଳି ଯାଆନ୍ତା, ବାହାର କରୁନାହାନ୍ତି ନାହିଁ ନା, ସେଟା କ'ଣ ଆମେ ଜାଣିନୁ, ଆମେ କ'ଣ ଶୁଦ୍ଧ ହବା ପାଇଁ ଚାହୁଁନୁ, ଆରେ ଶୁଦ୍ଧ ଯଦି ହବ ତୁ ହଉନା କାହିଁକି, ଯୋଉଠି ଅଛୁ ଆନନ୍ଦରେ ଅଛୁ, ଆସେଲ ଅଫ୍ ଫାୟାର ଆଣ୍ଡ ଇଥର, ଆକ୍ରମଣ କରିବ, ଏ ନିଆଁଟା ଯେମିତି ପଶିକିରି ପୋଡ଼ୁଥିବ, ସେ ଖାଦି ଗୁଡ଼ାକୁ ପୋଡ଼ିକିରି ତୋର ଯେମିତି ଶୁନଶାନ କରି ତୁମକୁ ଉଣ୍ଡେଇ ଦେଉଥିବ, ଠିକ ସେହିଭଳି ଆମ ଭିତରେ ଯେଉଁ ଅଛି କାମ, କ୍ରୋଧ, ହିଂସା, ଦ୍ୱେଷ, ମତ୍ସ୍ୟ, ମାତ୍ସର୍ଯ୍ୟ, ମଦ ମାତ୍ସର୍ଯ୍ୟ, ଏସବୁ ଯାହା ଅଛି, ତାକୁ ଯେତେବେଳେ ଇଥର ଆଣ୍ଡ ଫାୟାର ବଣିଆ ଯେମିତି ଏଠି ଫୁଙ୍କିକିରି ତାକୁ ପୋଡ଼ୁଛି, ତାର ଆସେଲ ଅଫ୍ ନିଆଁ ଯେମିତି ଘସେଇ ପଶି ତାକୁ ପୋଡ଼ୁଛି, ଏଠି ସେମିତି କ'ଣ ହବ ନା, ଇଥର ଅଫ୍ ଇଥର ଆଣ୍ଡ ଫାୟାର ତାର ମିଡିୟମଟା କ'ଣ କରିବ, ଭିତରକୁ ପଶିବ, ପୋଡ଼ିକିରି ତାକୁ ସବୁ ଜାଳିବା ଆରମ୍ଭ କରିବ, ଇଏ କହୁଛନ୍ତି ଯେମିତି ଅଛି ସେମିତି, ଯାବତ୍ ଯିବେ ସୁଖମ ଯିବେ ଋଣମ କୃତ୍ୱା ଘୃତମ ପିବେ, ମୁଁ ଆରାମରେ ଅଛି, ଶାନ୍ତିରେ ଅଛି, ମୁଁ କାହିଁକି ମୋର ଷ୍ଟଡି ମୋର କନଫ୍ୟୁଜନ, ଲେସ୍ ଷ୍ଟଡି ଲେସ୍ କନଫ୍ୟୁଜନ, ନୋ ଷ୍ଟଡି ନୋ କନଫ୍ୟୁଜନ, କାହିଁକି କାଦୁଅକୁ ଯିବି ବସିବି, ମୁଁ ତ ଜମି ଆଜ୍ଞା କହିବି ଟିକେ ଇଏ ହେଉଛି, ତେଣୁ କ'ଣ ହେଉଛି, ତେଣୁ ସିଏ ଯେଉଁ କହୁଛି କ'ଣ ନା, ମୁଁ ଯେଉଁଠି ଅଛି ଯେଉଁଠି ଅଛି କ'ଣ, ଯିଏ ତ ଜାଣିନାହିଁ ସେ ଠିକ ଅଛି, ଜାଣିନାହିଁ କିଏ ସେ, ଆପଣଙ୍କର ପର୍ଜଙ୍ଗ ଭଳି ଜାଗାରେ ଆଜି ଯେଉଁ ପର୍ଜଙ୍ଗରୁ ଆପଣ ପୁଣ୍ୟଭୂମି ପର୍ଜଙ୍ଗରେ ଆପଣମାନେ ବସିଛନ୍ତି, ସେଥିରେ କିଛି ଯିଏ ଜାଣିନାହାନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣମାନଙ୍କ ଭଳି କେତେ ଜଣ କେତେ ସିଲେକ୍ଟେଡ୍ ଲୋକ ଆସିଲେ ଯେଉଁମାନେ ପ୍ରସ୍ତୁତ ହେଇଛି,
ପ୍ରସ୍ତୁତ ହେଇକି ଆସିକରି ପହଞ୍ଚିଲେ ଯେ ପାଠ୍ୟକ୍ରମ କିଛି ଦିନ ଗଲା, ଯେଉଁଦିନ କହିଲେ ଆପଣଙ୍କୁ ୟାକୁ ପୋଡ଼ିକରି ବାହାର କର ପଣ୍ୟ ବଦଳେଇ ଦିଏ, ସେଇଦିନ କହିବେ ସନ୍ଧ୍ୟାବେଳକୁ ମୋ ପୁଅର ଟିଉସନ ଅଛି, ସ୍ୱାମୀ ଆସିକରି ପହଞ୍ଚିବ, ଶାଶୁର ଦେହ ଖରାପ, ବୁଝିଲେ ନା, ଏଇ ସମୟରେ ମୁଁ ଯାଉଛି ମୋ ପାଠ ପଢ଼ିବା ପାଇଁ ମୋ ପୁଅକୁ ଆଣିବାକୁ ଯାଉଛି କି ଆଉ କ'ଣ ଅଛି, ସେଟା କାହାର ନୁହେଁ। ତାପରେ ଧୀରେ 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 ସିଏ ଆଉ ପାଠଚକ୍ର ନାହିଁ, ଆପଣଙ୍କର କହୁ ତ ଯୋଉ ଥିଲା 12 ବର୍ଷର ତପସ୍ୟା ଶୁକ୍ରାଧାରରେ ଗଲା। ତାପରେ ଆପଣ କହିବେ ସବୁ ତ ପଳେଇ ଗଲେଣି, ଆମେ ଦୁଇ ଜଣ ସହ କାହିଁକି କରିବା, ଦୁଇ ଛାଡ଼ ଯାହା ଯେମିତି ମାନେ କ'ଣ କରେ ଘର ଜଗିକିରି ପଡ଼ିବା କଥା, ଯେମିତି କହନ୍ତି ନା ବୁଢ଼ା ବୁଢ଼ୀ ବୟସରେ ଆମେ ଚାଲ ଘର ପଶିବା, ଦିସ୍ ଇଜ୍ ୱାଟ୍ ହ୍ୟୁମାନ୍ ଟେଣ୍ଡେନ୍ସି, ଏଇ ହେଉଛି ମଣିଷର ପ୍ରକୃତି, ବଦଳିବାକୁ ଚାହିଁବ କିନ୍ତୁ ସେଠି କ'ଣ କରିଥାନ୍ତା। ଠିକ ଅଛି, ବାହାର ପୃଥିବୀ ବଦଳିଲେ ନ ବଦଳିଲେ ମୋର କିଛି ନାହିଁ, ମୋ ସାଙ୍ଗରେ ଯେଉଁମାନେ ବୁଲୁଥିଲେ ସେମାନେ ହୁଏତ ସେ ସାଇଡ୍ ହେଇକିରି ଚାଲିଗଲେ କିଛି ନାହିଁ, ଯଦି ମୁଁ ଯଦି ବଦଳି ଯାଇଥାନ୍ତି ପୋଡ଼ିଥାନ୍ତା, ନିଆଁ ଲାଗିଥାନ୍ତା, ଜଳିଥାନ୍ତା, ହୁତାଶ ହେଇକିରି ବାହାରିଥାନ୍ତା, ଯଦି ମୁଁ ପବିତ୍ର ହେଇକିରି ଠିଆ ହେଇଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ଜାଣିଛନ୍ତି, ମୁଁ ବଦଳିଲା ପରେ ରିନା ପାଇଯାଇଥାନ୍ତା, ତାପରେ ମମତା ବାପା ଯାଇଥାନ୍ତା, ତାପରେ ମମତା ବାପାଙ୍କ ଭାଇ ଯାଇଥାନ୍ତା କି ନିରୋଧ ଭାଇ ଯାଇଥାନ୍ତା କି ଭାଇ ଯାଇଥାନ୍ତେ, କିନ୍ତୁ ମୁଁ କ'ଣ କହିଲି ଜାଣିଛନ୍ତି, ଫାଇଲଟାକୁ ସେଇଠି କରେଇଲି, ମୁଁ ଗୋଟେ ବଦଳିବାର ନାହିଁ, ତାହେଲେ ତ ସମସ୍ତେ ଜଗିବାକୁ ନାହିଁ, ଦିସ୍ ଇଜ୍ ହ୍ୱାଟ୍ ହ୍ୟୁମାନ୍ ନେଚର, ବଦଳିବାକୁ ଚେଷ୍ଟା କରେ ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ବଦଳିବାକୁ ଦିଏ ନାହିଁ, କରେ କ'ଣ ନା ଭଗବାନ ଆସି ତ କରିଦେବ, ଦେଇ ତ ଦେଇଛି ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି ଜୀବନ ବା ମର, ଏହି ହେଉଛି ମଣିଷର ପ୍ରକୃତି। ଛୋଟ କଥା ଶେଷ କଥାଟେ ଗୋଟେ ଗପ କହୁଛି, କ'ଣ କରୁଛି ରାଜକୁମାର, ରାଜକୁମାର ଜାଣିଛନ୍ତି ତ, ରାଜକୁମାର ଟିକେ ଯାଉଛି, ଆପଣ ରାଜକୁମାର ନା ନା ମୁଁ ରାଜକୁମାର, ରୁଟି କପଡ଼ା ମକାନ ଭିତରେ ବନ୍ଧା, ନିଜକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରୁଛୁ, ମୁଁ ଆପଣଙ୍କୁ ଏଷ୍ଟିମେଟ୍ କରୁନି, ମୁଁ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁନି, ମୁଁ ତ କହୁଛି ଆପଣ ହେଉଛନ୍ତି ରାଜା ବୋଲି, ମୁଁ ରାଜା ରାଜକୁମାର, ଆର୍ ଦ ୱିଷ୍ଟମ୍ ସଲ୍ଟର୍ ଦେ ଆର୍ କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ, ୱିଷ୍ଟମ୍ କିଏ ଅଛି, ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ଯିଏ ପଢ଼ିଛି ସେଇ ତାର ୱିଷ୍ଟମ୍ ଡେଭଲପ୍ କରିଛି, ତାର ଶୀର୍ଷକୁ ଯିଏ ଯାଇଛି ସାରିତ ଲାଇଫ୍ ଡିଭାଇନ୍ ପଢ଼ିକି ଆପଣ ବସୁଛନ୍ତି, ସେମାନେ ହେଉଛନ୍ତି ରାଜା କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ, କିନ୍ତୁ ଆପଣଙ୍କୁ କହିଲା ବେଳକୁ କହୁଛନ୍ତି ନାଇଁ ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ମୁଁ କାହିଁକି ରାଜା ହେବି, ସମ୍ରାଟ ହେବି, ନିଜକୁ ଯେତେବେଳେ ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, କିନ୍ତୁ ଏଷ୍ଟିମେଟ୍ କାହା କରିବେ ଜାଣିଛନ୍ତି, ସୁଭାଷ ଭାଇ ଭୁବନେଶ୍ୱର ଆସିନି କି କହୁଛି, ସୁଭାଷ ଭାଇର ଜିନ୍ଦାବାଦ କରିବି, କିନ୍ତୁ ମୁଁ ନିଜେ ମୋ ପାଇଁ କେହି ଜିନ୍ଦାବାଦ କରନ୍ତୁ ମୋର କଥା ଭାବେ କେମିତି, ଯାହା ହଉ ଗୋଟେ ରାଜକୁମାର ଗଲା ବାଟ ହଜେଇଦେଲା, ବୁଲି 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 ବୁଲିକିରି ରାସ୍ତାରେ ବାଟ ହଜେଇଗଲେ, ଗପ ସାଧାରଣ ଗପ ଆପଣମାନେ ଶୁଣନ୍ତୁ, କରିବ କ'ଣ, ଜଙ୍ଗଲ ହେଇଗଲା, ରାତି ହେଇଗଲା, ଜଙ୍ଗଲ ହେଇଗଲା, ହିଂସ୍ର ଜନ୍ତୁମାନଙ୍କର ଶବ୍ଦ ଶୁଖିଲା, କରିବ କ'ଣ ଏମିତି ବୁଲୁ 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 ମାନେ କେଉଁଠି ରହିବ, କିଛି ବାଟ ପାଉନି, ଭୋକ ହେଲାଣି, ସୁସ୍ଥ ହେଲାଣି, ଏଇ ସମୟରେ ଗୋଟିଏ ଦରଦୀ ହାତ ମାନେ ଇଏ ଭାଲୁ, ଭାଲୁ ଦେଖିଛନ୍ତି ତ, ଦରଦୀ ଭାତ ଭାଲୁ ମାନେ ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ନାଇଁ କ'ଣ ସେଠୁ ସେ ଦରଦୀ ବନ୍ଧୁ ଗୋଟିଏ ତାର ଭାଲୁଟାଏ ଆସିକିରି ପହଞ୍ଚିଗଲା, ପହଞ୍ଚି ଯାଇକି ପଚାରି ଦେଖିଲା ରାଜକୁମାର ତା ବି ଅସହାୟ ହେଇକିରି ବୁଲୁଛି, ପଚାରା କ'ଣ ତୋର ପ୍ରୋବ୍ଲେମ, ସେଠୁ ଇଏ ତ ତାର ଯଦି ଖଣ୍ଡା ଥାନ୍ତା ହାଣିଦେଇଥାନ୍ତା, ତାକୁ କହିଲା ମଣିଷର ପ୍ରକୃତି ଆଗେ ତାକୁ ତ ମାରିବ, କିନ୍ତୁ ଦେଖିଲା ତୋର ଅସହାୟ ପଡ଼ିଛି, ସେ ସାର ଦେଖ ମୁଁ ତତେ ସହାୟତା କରିବି, ତୋର କ'ଣ ପ୍ରୋବ୍ଲେମ କ'ଣ ନା, ସବୁ ସବୁ ପଳେଇ ଯାଇଛୁ, ଏକୁଟିଆ ବର୍ତ୍ତମାନ ଜଙ୍ଗଲ ବୁଲୁଛି, ଆଇ ଡୋଣ୍ଟ ହାଭ୍ ଏନିଥିଙ୍ଗ ଟୁ ମାନେ ସର୍ଭାଇଭାଲ ଭେରି ଫିବଲ ଚାନ୍ସ, ପୁରା ମୁଁ ତତେ ରକ୍ଷା କରିଦେବି, ନା କ'ଣ ଗୋଟେ କାମ କର, ଇଏ ଜଙ୍ଗଲରେ ବହୁତ ବାଘ ସିଂହ କରୁଛନ୍ତି, ଏନି ଥିଙ୍ଗ କ୍ୟାନ୍ ହାପନ୍ ଆଟ୍ ଏନି ମୋମେଣ୍ଟ, କିଛି ବି କୌଣସି ସମୟରେ ହେଇପାରେ, ତାହେଲେ କ'ଣ କରେ ଦୁଇଟା ଯାକ ତାହେଲେ ଗଛ ଉପରକୁ ଚଢ଼ିବା, ଛୋଟ ଲୋକଟା କହୁଛି ଗଛ ଉପରକୁ ଚଢ଼ିଯିବା, ମୁଁ ତ ଶୋଇବା ଅଭ୍ୟାସ ନାହିଁ, ଚଢ଼ ଆଗେ ଅଳା ଏ ବିଷୟ ଜୀବତୀ ତ ଜୀବତୀ ସହ ଧାବ, ଅଧଘଣ୍ଟା ପରେ କ'ଣ ହବ ଚିନ୍ତା ନକରି ଯେ ଆଗେ ଇନ୍ଷ୍ଟାଣ୍ଟଲି କହ ତୁ କେମିତି ବଞ୍ଚିବୁ, ଚଢ଼ ଚଢ଼ିଯା, ଛୋଟ ଚଢ଼ିଗଲା, ତୋର ତାକୁ ଗୋଟା କାମ କର ନା କ'ଣ, ରାତିଟା ହେଉଛି କେତେ ଘଣ୍ଟା ନା 10 ଘଣ୍ଟା, ସପୋଜ ସପୋଜ ଯଦି 10 ଘଣ୍ଟା, ତୁ ଗୋଟେ କାମ କର, ତୁ 5 ଘଣ୍ଟା ଶୁଅ ମୁଁ ତୁ ଜଗୁଛି, ମୁଁ 5 ଘଣ୍ଟା ସେଇଠି ତୁ ଗତି ଦେବି, ରାଇଟ୍, 10 ଘଣ୍ଟା ହେଇଗଲା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, କହିଲା ହଁ ସେୟା କରିବା, କହିଲା ପ୍ରଥମେ କିଏ ଶୋଇବ ନା ରାଜକୁମାର, କହିଲା ମୁଁ ବୁଲି ବୁଲି ଥକି ପଡ଼ିଲି, ଠିକ ଅଛି ଶୋଇପଡ଼, ତାପରେ ସେକେଣ୍ଡ 5 ଘଣ୍ଟା ମୁଁ ଯଦି ସେଠୁ ଶୋଇଲା, ଇଏ ତାକୁ ଯଦି ସେଇ ସମୟରେ ବାଘ ହାତରେ ପହଞ୍ଚିଲା, ମଣିଷର ଗନ୍ଧ ଶୁଣିଲା, ଦେଖିଦେଲା ଅନେଇଦେଲା ବେଳକୁ ଶୋଇଛି ମଣିଷଟା ଶୋଇ ତାକୁ ଭାଲୁ ଯାଇ, ତ କହିଲା ତୁ ଗୋଟେ କାମ କର ନା କ'ଣ, ସବୁଦିନ ତ ଆମେ ତ ଗୋଟେ ଜାଗାରେ ରହୁଛନ୍ତି, ପର୍ଯ୍ୟଙ୍ଗରେ ଆପଣମାନେ ରହୁଛନ୍ତି, ମୁଁ ହେଉଛି ବାହାର ଲୋକ, ବୁଝିପାରୁଛନ୍ତି, ଗୋଟେ କାମ କର ଧକାଏ ପକା ପଡ଼ି ପଡ଼ୁ ବୋଲି ପଡ଼ିବ, ମୁଁ ଖାଇଦେଇକି ପଳେଇ, ତୋର ବି କ'ଣ ହବ, ତୁ ମୋତେ ସହାୟତା କରିଛୁ ବୋଲିକରି, ମୁଁ ତାର ପରବର୍ତ୍ତୀ ଅବସ୍ଥା ତତ୍ତ୍ୱ କିଛି ଅସୁବିଧାରେ ପକେଇବିନି ଆଉ, କିନ୍ତୁ ଇଏ କହିଲା ମୁଁ ପ୍ରମିସ୍ କରି ତାକୁ ମୁଁ କେବେ ତାକୁ ବିପଦରେ ପକେଇବିନି, ତେଣୁ ତୁ ଯା, ମୁଁ ତାକୁ କେବେ ବି ତେଲିବି ନାହିଁ, ଏକଥା ଶୁଣୁ ଶୁଣୁ ଶୁଣିଲା ବାଘ ଅପେକ୍ଷା କରିଲା, ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍ରେ ମାନେ କ'ଣ ହେଲା ମଣିଷକୁ ହାତୀଟା ପେଲି ମାନେ ଯେଉଁ ଭାଲୁଟା ପେଲିଲାନି,
ସେକେଣ୍ଡ ହାଫକୁ ଆସିକରି ପହଞ୍ଚିଲା। ସେକେଣ୍ଡ ହାଫରେ ବର୍ତ୍ତମାନ କ'ଣ ହେବ, ରାଜା ପୁଅ ଜଗିବ, ଶୋଇବ କିଏ, ସେ ଭାଲୁ ଶୋଇବ, ସେଠୁ ଭାଲୁ ଶୋଇଲା। ଶୋଇ ସାରିଲା ପରେ କିଛି ସମୟ ପରେ ଯେଉଁ ତଳେ ଅଛି କେଉଁଟା ନିଷ୍ଠୁର ବେପାରୀ, ବାର୍ଗେନିଂ ମାନେ ହାଇ ବାର୍ଗେନର, ତାକୁ ଯାଇକରି କହିଲା ଗୋଟେ କାମ କର ନା କ'ଣ, ତ ପେଲ ଦେ କାହିଁକି କାହିଁକି ତ ପେଲ ଦେବି, ତୁ ଜାଣିନୁ କି ନା କ'ଣ, ମୁଁ ସିନା ପଳେଇବି ସେ ତତେ ଛାଡ଼ିବ, ବୁଝିପାରୁ, ତା କାନ୍ଦିଦ ଭାଙ୍ଗିଗଲା ପରେ ତତେ ସେ ମୋଡ଼ିକିରି ଖାଇଦେବ, ତେଣୁ ତତେ ସେ ତ ମୁଁ ଖାଇଥାନ୍ତି ଆଉ ସିଏ ଖାଇବ, ତୋର ବେଟର ହେଉଛି କ'ଣ କହିଲୁ, ମୁଁ ତ ଭୋକିଲା ଅଛି, ତୁ ଯଦି ତାକୁ ତେଲ ଦେବୁ ସେ ପଡ଼ିଯିବ, ମୁଁ ତାକୁ ଖାଇ ଦେଇକରି ପଳେଇବି, ଖାଇ ଦେଇକରି ପଳେଇଲେ କ'ଣ ଆଉ ମୋ ବେଟର ଭୋକ ଥିବ କି, ତା ଦ୍ୱାରା କ'ଣ ହେବ, ତୁ ସଦୁପଯୋଗ କରିବୁ କାଲି, ତାପରେ ଏମିତି 5 ଘଣ୍ଟା ଶୋଇ ସାରିଛୁ ଆଉ ନିଦ ଆସିବାର ନାହିଁ, ଏଇ ସମସ୍ତେ ଭାବିଲା କଥାରେ ଦମ ଅଛି, ବୁଝିପାରୁଛନ୍ତି, କଥାରେ ଦମ ଅଛି, ତାହେଲେ ସତରେ ବାଘଟା ଚାଲିଗଲା ପରେ ଭାଲୁ ବାଘକୁ ଡରୁଛି, ମାନେ ଭାଲୁଟା ଡରୁଛି ବାଘକୁ, ମୁଁ ବି ଡରୁଛି ବାଘକୁ, ଆଉ ପ୍ରକୃତରେ ଯଦି ଭାଲୁଟା ବାଘଟା ଚାଲିଗଲା, ଭାଲୁଟା ଯଦି ମୋତେ ଇଏ ପାହାଡ଼ ମୁଁ ଗଛ ଉପରେ ବସିଛି ମାନେ ଅସ୍ଥି ରହିକିରି ସେ ମୋତେ ନ ଖାଇଦେବ, ଏଥିରେ କ'ଣ ଗ୍ୟାରେଣ୍ଟି ଅଛି, ହେଲା ତେଲ ଦେବି ଆଉ ଧକା ଟାଇପ୍ ପକେଇଲା। କିନ୍ତୁ ବାଘ ଜାଣି ଭାଲୁ ଜାଣିଛି ଯେ ମଣିଷର ଟେଣ୍ଡେନ୍ସି ହେଉଛି, ମଣିଷର ପ୍ରକୃତି ନଈ ପହଞ୍ଚୁ କେବେ ବଦଳିବ, ତେଣୁ ସିଏ କ'ଣ କରୁଛି ସତର ଭାଙ୍ଗିକି ଶୋଇଛି, ତା ଯେଉଁ ପଞ୍ଝା ତା ଯେଉଁ ନଖ ତାକୁ କହୁଛି ପୁରା ଗଛ ଡାଳରେ ଚାପିକିରି ତାକୁ ଶୋଇଛି, ତେଣୁ ଇଏ ତମେ ତାକୁ ଧକାଇ ପକେଇଲା ସେ ଖସିଥିବ, ଖସିଲାନି ଖସିଲାନି, ସେଠୁ ତାର ଉଦ୍ଭିଦ ଭାଙ୍ଗିଗଲା, କାରଣ ମୁଁ ଶୋଇନଥିଲି ବାହାନା କରୁଥିଲି, ମୁଁ ଦେଖିବାକୁ ଚାହୁଁଥିଲି ମଣିଷର ପ୍ରକୃତିଟା ହେଉଛି କ'ଣ, ଆଣ୍ଡ ଆଇ ମେଜର୍ ଇଟ୍, ମୁଁ ତାକୁ ମାପିଲି, ତେଣୁ କ'ଣ କଲି, ମାପି ସାରିଲା ପରେ ମୁଁ ଜାଣିଲି ପୃଥିବୀରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଅବିଶ୍ୱାସନୀୟ ଜନ୍ତୁ ହେଉଛି ସେଇ ହେଉଛି ମଣିଷ, ବିଭିନ୍ନ ସଂଜ୍ଞା ଯେଉଁ ମଣିଷର ଆନ୍ତି ତା ଦେହରେ ମୋଷ୍ଟ ଅନ୍ଟ୍ରଷ୍ଟେବୁଲ୍ ଏଲିମେଣ୍ଟ ହେଉଛି କେଉଁସାରା ମଣିଷ, ତେଣୁ ମୁଁ ତୋତେ କ'ଣ କରିବି ନ କରିବି ସେ କଥା ଅଲଗା କଥା, କିନ୍ତୁ ତୋତେ ଗୋଟିଏ ଜିନିଷ ହେଉଛି ପୃଥିବୀରେ ଗୋଟିଏ ଜିନିଷ ଲେଖିବି ଯୁଗ ଯୁଗ ସତ୍ୟ ଯେ ୟୁ କ୍ୟାଣ୍ଟ ବି ଟ୍ରଷ୍ଟେଡ୍, ୟୁ ପିପୁଲ୍ କ୍ୟାନ୍ ନେଭର ବି ଟ୍ରଷ୍ଟେଡ୍, ତୁମକୁ କେହି ଭରସା କରିପାରିବେ ନା, ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ମଣିଷ, ଏଇଭଳି ଅବସ୍ଥା ଭିତରେ ଥିବା ମଣିଷ ବର୍ତ୍ତମାନ ଚିନ୍ତା କରୁଛି ଯେ ମଣିଷ ପ୍ରକୃତିକୁ ବଦଳାଇବା କେମିତି, ମଣିଷକୁ ଆଗକୁ ଯିବା କେମିତି, କାରଣ ଏ ପ୍ରକୃତି ବଦଳାଇବ, ତଳେ ଯେତେବେଳେ ଥିବା ହ୍ୟୁମାନ ଟେଣ୍ଡେନ୍ସି ହ୍ୟୁମାନ ନେଚର ବଦଳିବାର କିଛି ସମ୍ଭାବନା କି ନାହିଁ, ଇଫ୍ ୟୁ ୱାଣ୍ଟ ଟୁ ଚେଞ୍ଜ ଦ ୱାର୍ଲ୍ଡ ଟ୍ରାଏ ଟୁ ଚେଞ୍ଜ ୟୋର ସେଲ୍ଫ, ସମସ୍ତେ ଧରି ନେଇଛନ୍ତି ମଣିଷ ପ୍ରକୃତି ବଦଳିବ ନାହିଁ, ମଣିଷ ହେଉଛି ଅନ୍ଟ୍ରଷ୍ଟେବୁଲ ମୋଷ୍ଟ ଅନ୍ଟ୍ରଷ୍ଟେବୁଲ ଏଲିମେଣ୍ଟ, ତାକୁ ଟ୍ରଷ୍ଟ ବୃଦ୍ଧି କରିବା ପାଇଁ କିଏ କ'ଣ କରିଯାଇଛି ଛାଡ଼ନ୍ତୁ, ଆଜିଠାରୁ ମୋଠାରୁ ଆରମ୍ଭ, ଯଦି ମୁଁ ଯଦି ବଦଳିଯିବି ତାହେଲେ ହୁଏ ତ ମୋତେ ଦେଖି ଦେଖିକିରି ମୋ ପରିବାର ବଦଳିବା ଆରମ୍ଭ କରିବେ, ମୋ ପରିବାର ଯଦି ବଦଳିଯିବେ ମୋତେ ଦେଖିକିରି ମୋର ଚାରିପଟରେ ଥିବା ସରାଉଣ୍ଡିଂଟା ବଦଳିବା ଆରମ୍ଭ କରିବେ, ଦୁନିଆ ବଦଳିଲେ ମୁଁ ବଦଳିବି ନାହିଁ, ମୁଁ ବଦଳିଲେ ବୋଧେ ଦୁନିଆ ବଦଳିବ, ଏଇଟାକୁ ଧରିକିରି ଚାଲନ୍ତୁ ଆଜି ଆମେ ଏଇଠୁ ବଦଳିବାର ସ୍ୱପ୍ନ ଦେଖିବା, ପ୍ରକୃତିକୁ ବଦଳାଇବା ନିଜକୁ ବଦଳାଇବା, ହୁଏତ ନିଶ୍ଚିତ ଭାବରେ ଆଗାମୀକାଲିକୁ ଯେତେବେଳେ ଆମେ ଭେଟିବା ଦୁନିଆର ଅନେକ କିଛି ବଦଳି ଯାଇଥିବ। ଧନ୍ୟବାଦ।